କିଛି ଆମର ଟେକ୍ନିକାଲ ପ୍ରୋବ୍ଲେମ ଅସୁବିଧାରୁ ଆମେ ଆଜି ସେସନଟା ଟିକେ ଜଷ୍ଟ 2-3 ମିନିଟ୍ ଆମେ ଲେଟ୍ ହେଇଗଲା, ତଥାପି ଏବେ ଠିକ୍ ଅଛି ବୋଧେ। ମୁଁ ଆଉ ଥରେ ସାର୍ଙ୍କ ପରିଚୟ ଦଉଛି ଆମର ବିଦ୍ୟାର୍ଥୀମାନଙ୍କୁ। ବିଦ୍ୟାର୍ଥୀମାନେ ଆପଣମାନେ ଯାହାକୁ ଯାହାଙ୍କୁ ଶୁଣିବେ ସେ ହେଉଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ ସାହିତ୍ୟକାର, ଜଣେ ସୁଦକ୍ଷ ଗାଳ୍ପିକ, ଉପନ୍ୟାସିକ, ନାଟ୍ୟକାର, ସବୁ କ୍ଷେତ୍ରରେ ଓଡ଼ିଶା ଓଡ଼ିଆ ସାହିତ୍ୟର ବିଭିନ୍ନ କ୍ଷେତ୍ରରେ ତାଙ୍କର ଅବଦାନ ରହିଛି। ସେ ବିଭିନ୍ନ କ୍ଷେତ୍ରରେ ନିଜ ଲେଖନୀ ଚାଳନା କରିଛନ୍ତି, ପତ୍ର ପତ୍ରିକାରେ ମଧ୍ୟ ତାଙ୍କର ବିଶେଷ ଭୂମିକା ରହିଛି, ଏବଂ ବହୁତ ପରିମାଣରେ ସେ ପାଠକମାନଙ୍କ ମହଲରେ ଉପକୃତ ଲାଭ ମଧ୍ୟ କରିଛନ୍ତି। ପ୍ରଫେସର କ୍ଷୀରଚନ୍ଦ୍ର ବେହେରା ସାର୍ ମହୋଦୟ, ଆଜିର ଆଲୋଚକ ଆମେ ତାଙ୍କୁ ପାଇଛୁ, ଶୁଣିବା ଦେଖିବା ଏବଂ ସାର୍ଙ୍କୁ ଶୁଣିବାଟା ହଉଛି ଆମମାନଙ୍କ ପାଇଁ ଗୋଟେ ସୌଭାଗ୍ୟର କଥା। ସାର୍ ଆମର ଓଡ଼ିଶା ଷ୍ଟେଟ ଓପନ୍ ୟୁନିଭର୍ସିଟିର ଶୈକ୍ଷିକ ପରାମର୍ଶଦାତା, ବରିଷ୍ଠ ଶୈକ୍ଷିକ ପରାମର୍ଶଦାତା ଏବଂ ସଂଯୋଜକ ମଧ୍ୟ। ମୁଁ ସାର୍ଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି ଏବଂ ଆଜିର ବିଷୟଟିକୁ ଉପସ୍ଥାପନ କରିବା ପାଇଁ ସାର୍ଙ୍କୁ ଅନୁରୋଧ କରୁଛି। ପ୍ରଫେସର ଡକ୍ଟର କ୍ଷୀରଚନ୍ଦ୍ର ବେହେରା ସାର୍ ମହୋଦୟ, ଧନ୍ୟବାଦ। ଡକ୍ଟର ଘନଶ୍ୟାମ ଦୀପ, ଡକ୍ଟର ସୁନୀତି ଦେବତା, ଆମର ସଞ୍ଜୟ ବାବୁ ବୈଷୟିକ ସହାୟତା ପ୍ରଦାନ କରୁଛନ୍ତି। ମୁଁ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଭର୍ଚୁଆଲ କ୍ଲାସକୁ। ଆଜି ମୁଁ ଆପଣଙ୍କୁ ଓଡ଼ିଆ ବାକ୍ୟ ସମ୍ପର୍କରେ କିଛି ଜ୍ଞାନ ଆଲୋଚନା କରିବି, ସେୟାର କରିବି, ଆମେ ଭାଗିଦାରୀ ହେବା ଗୋଟେ ବକ୍ତବ୍ୟର। ପ୍ରକୃତରେ ମୁଁ ଆଜି ଯେଉଁଟା DLC ଡିପ୍ଲୋମା ଇନ୍ ଓଡ଼ିଆ ଲାଙ୍ଗୁଏଜ୍ ଆଣ୍ଡ କମ୍ୟୁନିକେସନ୍ ବା ଯୋଗାଯୋଗ ଓ ଗଣମାଧ୍ୟମ ଯାହାକୁ ଆମେ ରଖିଛେ, କମ୍ୟୁନିକେସନ୍ ହେଉଛି ଯୋଗାଯୋଗ, ଏ ସମ୍ପର୍କରେ ମୁଁ ଗୋଟେ କ୍ଲାସ୍ ନେବା ପୂର୍ବରୁ ଆପଣମାନଙ୍କୁ ମୁଁ କିଛି ବାର୍ତ୍ତାଳାପ କରିବି ଏବଂ ଆଜି ଯେଉଁ କ୍ଲାସ୍ଟି ହେବ ଏ କ୍ଲାସ୍ଟି ଯେଉଁ ଡିଜାଇନ୍ରେ ବହିଟି ଲେଖା ହେଇଛି, ଯେଉଁ ଶୈଳୀରେ ଆମେ ପୁସ୍ତକଟି ରଚନା କରିଛି, ସେ ପୁସ୍ତକଟି ବ୍ୟବହାରିକ ବ୍ୟାକରଣ ପୁସ୍ତକଟି ଯଦି ଆପଣମାନେ ପାଇଥିବେ, ସେ ପୁସ୍ତକଟି ମୁଁ ରଚନା କରିଛି ଯେତେବେଳେ ଲେଖା ହେଲା ପ୍ରକୃତ ସେଠି ଲେଖକ ଭାବରେ ମୋ ନାଁଟି ନାହିଁ, ସେ ବହିଟି ମୁଁ ରଚନା କରିଛି। ସେ ବହିଟିକୁ ଆପଣମାନେ ରେଫରେନ୍ସ ନିଅନ୍ତୁ ଏବଂ ଯେଉଁ ଚାଟ୍ବକ୍ସ ଅଛି ସେ ଚାଟ୍ବକ୍ସରେ ମୁଁ ପ୍ରଶ୍ନ କହିବି, ଆପଣମାନେ ତାର ଉତ୍ତର ଚାଟ୍ବକ୍ସରେ ଲେଖିବେ। ତାକୁ ଆପଣ ଓଡ଼ିଆ ଲିପିରେ ଲେଖିପାରନ୍ତି ବା ଇଂରାଜୀ ଲିପିରେ ଲେଖିପାରନ୍ତି। ମୁଁ ଆଉ ଥରେ କହୁଛି, ଚାଟ୍ବକ୍ସ ଅନ୍ କରିବେ ଏବଂ ଚାଟ୍ବକ୍ସରେ ଓଡ଼ିଆ ଲିପିରେ ବି ଲେଖିପାରନ୍ତି ବା ଇଂରାଜୀ ଲିପିରେ ବି ଲେଖିପାରନ୍ତି, କିଛି ସମସ୍ୟା ନାହିଁ, ଲିପିଗତ କିଛି ସମସ୍ୟା ନାହିଁ, ଭାଷାରେ ଆମେ ବୁଝିପାରିବା, ଲିପିରେ ଆମେ ବୁଝିପାରିବା। ତେଣୁ ମୁଁ କିଛି ଆକ୍ଟିଭିଟିଜ୍ ମାଧ୍ୟମରେ ଆପଣଙ୍କୁ ବାକ୍ୟ ଗଠନ ପ୍ରକ୍ରିୟା ସମ୍ପର୍କରେ ଆଲୋଚନା କରିବି। ତେବେ ମୁଁ ଟିକିଏ ଆଗରୁ ୱେବ୍ରେ ଦେଖୁଥିଲି ଆମର DLCରେ କେତେ ପିଲା ଅଛନ୍ତି, DLCରେ 28 ଜଣ ପିଲା ଅଛନ୍ତି ଏବଂ ସବୁଠୁ ଅଧିକ ପିଲା ଅଛନ୍ତି ଝାରସୁଗୁଡ଼ା ଓମେନ୍ସ କଲେଜ ଷ୍ଟଡି ସେଣ୍ଟରରେ, ଝାରସୁଗୁଡ଼ା ଅଞ୍ଚଳରେ ବହୁତ ପିଲା ଅଛନ୍ତି। ତେଣୁ ମୁଁ ମୋର ଯେଉଁମାନେ DLC ପିଲା, ମୁଁ ସେମାନଙ୍କୁ ଅନୁରୋଧ କରିବି ଦୟାକରି ସେମାନେ ନିଜ ନାଁ ଓ ଷ୍ଟଡି ସେଣ୍ଟର ନାଁ ଚାଟ୍ବକ୍ସରେ ଲେଖନ୍ତୁ। ଯେଉଁମାନେ କେବଳ DLC ପିଲା, ଅନ୍ୟ ପିଲା ତ ଅନ୍ୟ ପିଲା ଥାଇପାରନ୍ତି, କିନ୍ତୁ ଯେଉଁମାନେ କେବଳ DLC ପଢ଼ୁଛନ୍ତି ସେଇ DLC ପିଲାମାନଙ୍କ ପାଇଁ ଏ ସ୍ପେଶାଲ କ୍ଲାସ୍ଟି, ଏ ସ୍ୱତନ୍ତ୍ର କ୍ଲାସ୍ଟି। ଏବଂ ମୁଁ ଜାଣିବା ପାଇଁ ଚାହୁଁଛି ପ୍ରକୃତରେ DLC କେତେ ଜଣ ପିଲା ଅଛନ୍ତି ଏବଂ ତାଙ୍କୁ ମୁଁ କିଛି ୱାର୍କଆଉଟ୍ କରିବା ପାଇଁ ଚାହୁଁଛି, କାମ ଦେବା ପାଇଁ ଚାହୁଁଛି, ତାଙ୍କର ଜ୍ଞାନ ସହିତ ମୋର ଭାବ ବିନିମୟ କରିବା ପାଇଁ ଚାହୁଁଛି। ତେଣୁ ଯେଉଁ ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି DLCର, ସେଇ DLC ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି ସେମାନେ ଦୟାକରି ଚାଟ୍ବକ୍ସକୁ ଯାଆନ୍ତୁ ଓ ନିଜର ନାଁ ଏବଂ ଷ୍ଟଡି ସେଣ୍ଟର ନାଁ ଲେଖନ୍ତୁ। ଡକ୍ଟର ଦୀପ ମୋତେ ଶୁଣିପାରୁଛନ୍ତି ତ? ହଁ ସାର୍, ଶୁଣିପାରୁଛୁ। ଶୁଣିପାରୁଛନ୍ତି ତ? ଆଜ୍ଞା ସାର୍, ଶୁଣା ହଁ ଶୁଣାଯାଉଛି ସାର୍, ଆଚ୍ଛା ଶୁଣାଯାଉଛି।
আচ্ছা, তাহলে কোন কেহি পিলা ডিওএলসি পিলা নন্তি, সব অন্য পিলা? আর সেমানে কোন লেখি জানি নাহান্তি? না জানি জন্দি স্যার, বাকি টাইম লাগুত বডি। আচ্ছা হো, ঠিক আছে ঠিক আছে, মু আলোচনা রাখুছি সে পিলামানক সহিত, আসিলে মু বার্তালাপ রাখিবি তাঙ্ক সহিত। মু স্যার গোটে মেসেজ আসিছে, হ্যাঁ হ্যাঁ স্যার গোটে মেসেজ আসিছে চ্যাটবক্সে সুকান্তি সাহু। হ্যাঁ মু দেখি সারলেনি, মু দেখি সারলেনি, সুকান্তি সুকান্তি লতা সাহু রাউরকেলা গভর্নমেন্ট কলেজ। আর সুকান্তি, মু তোমাকে স্বাগত করুছি এবং তোমাকে শুভকামনা জনাউছি। আর তুমি অনমিউট হুও, তুমি টিকে অনমিউট হুও, মু তোম সহিত কথা হওয়া পাই চাউছি। নমস্কার স্যার। হ্যাঁ সুকান্তি, তোমার তোমার ডেসক্রিপটিভ পরিচয় প্রদান কর। স্যার মাইসেলফ সুকান্তি লতা সাহু। না না, ওড়িয়া ওড়িয়ারে কো, ওড়িয়ারে কো। ইজ ইট ইজ ইট আর ইউ নন ওড়িয়া? না না স্যার, ওড়িয়া স্যার। আর তাহলে ওড়িয়ারে কো। স্যার মনে সুকান্তি লতা সাহু, রাউরকেলা গভর্নমেন্ট কলেজ রে মু অ্যাডমিশন করলি 2020 ডিসেম্বর রে। আউ স্যার টিকে ফার্স্ট সেমিস্টার স্যার দেই পালিনি, গোড়রে টিকে অ্যাক্সিডেন্ট হেলা, অপারেশন হেলা। তারপরে এপে স্যার আপনক ক্লাস দেখিলে, আপনকর ক্লাস স্যার বহুত বড়িয়া লাগুচি। আউ তারপরে জয়েন করলি ইয়ে আপনকর ই স্যার, ই যে আপনকর লাইভ ক্লাস হচ্ছে, আমি সেটা ভার্চুয়াল ক্লাসটা হচ্ছে আমি সববারে দেখুচি। সুকান্তি, মোর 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 তিনটি প্রশ্ন আছে তোমাকু স্যার। মোর তিনটি প্রশ্ন আছে তোমাকু। হ্যাঁ স্যার কোন? প্রথমরে তুমি ডিওলসি ডিপ্লোমা ইন ওড়িয়া ল্যাঙ্গুয়েজ এন্ড কমিউনিকেশন র ছাত্রী তো? হ্যাঁ স্যার। ঠিক ঠিক, মতে কুহ তুমি ডিওলসি রে কাহে কি অ্যাডমিশন নেইছ? স্যার মু গটে মানে প্রাইমারি টিচার আছি স্যার, আউ এটা স্যার মতে টিকে ভালো লাগিলা কি মানে ডিস্টেন্স কোর্স সে করিয়া পাই। আউ আউ ওপেন ইউনিভার্সিটি রা বহুত ভালো, মু ভাবুছি মু রেগুলার করছিলে বি এতে মু জানি পার নথান্তি যেতে কি এথিরে মু জয়েন করি কি জানি পারছি। আর ডক্টর দীপ এন্ড ডক্টর দেবতা স্যার, আপন মানে শুনি পারছন্তি? আপন মানে শুনি পারছন্তি? সে জনে শিক্ষয়িত্রী। দেখন্তু মু যেতেবেলে কনসেপ্টটা নেইথিলি, এই কনসেপ্টই নেইথিলি আজ্ঞা স্যার। তেনু জনে শিক্ষয়িত্রী যেতেবেলে ওড়িয়া ক্লাস কু পড়িয়া পড়িয়া পাই যিও পিলামানকু, সে সম্পূর্ণ শুদ্ধ ওড়িয়া আমার পরবর্তী পিঢ়ি কু পড়াই পারিব, এ হচ্ছে আমার প্রথম উদ্দেশ্য। ধন্যবাদ স্যার। সুকান্তি, এই গোটিয়ে প্রশ্নরে মু সব উত্তর পাইগলি। বর্তমান বর্তমান বিজয় কুমার সবর আসিলে এবং সে ব্রহ্মপুর এসবিএন ওমেন্স কলেজ রু। বিজয় কুমার মতে শুনি পারুচন্তি? নমস্কার স্যার। নমস্কার, আপনকর ডেসক্রিপটিভ পরিচয় দেবে ফোন করমি হাজে কে তাই স্যার। মু 2016 মসিয়ারে ডিএল স্কোর জয়েন করছি, আর বর্তমান স্যার টিকে ডিসকাউন্ট নেই করছি, আর কাইনা মু তার পিজি জয়েন হয়ে যাইছি, আমার ফোর্থ সেমিস্টার চালছি পিজি র। আর মু জনে ওড়িশা আদর্শ বিদ্যালয়ের ওড়িয়া শিক্ষক, আগরু জয়েন হয়েছিল ডিএল স্কোর রে, ভাবুছি এটাকে সারি দিল, ভাবুছি তেমন ক্লাস জয়েন হয়েছে স্যার। ওকে ওকে, ধন্যবাদ ধন্যবাদ, ঠিক আছে। আপনকর আপন বি জনে শিক্ষক, আউ প্রকৃতিরে আপন আপন মানক পাই এ ডিএলসি কোর্স টি করাউছি, ঠিক আছে। মু আজি আপন মানকু ওড়িয়া আউ মতে দরকার নে, মতে দিটি পিলা বি যথে, যদি দিওটি পিলা দিওটি শিক্ষক পিলা নহে, আপন মানে দিওটি জনে শিক্ষক এবং জনে শিক্ষয়িত্রী সুকান্তি ও বিজয়, যদি প্রকৃতিরে ঠিক ভাবে ওড়িয়া শিখি পারিবে তাহলে আপন মানে বহু পিলা বহু পিলাঙ্কু আপন ঠিক ওড়িয়া শিখাই পারিবে। এবে আসন্তু আমি পাঠকু যিবা, ঠিক আছে। ধন্যবাদ স্যার। দেখন্তু আপনক দিজন পাখরে বই আছে? আছে স্যার, সেকেন্ড সেমিস্টার বই আছে স্যার, থার্ড নাই। নাই নাই, বাক্য প্রকরণ ও গঠন বইটি আছে, যো আমি যো বইটি এবে পড়িবা পাঠ্যক্রম 2 র? নাই স্যার, সেটা আসি। আচ্ছা হো, সেটা আপন যদি ঠিক আছে মু আপনকু দেখাউছি। সে বহিবে আমি প্রথমে বুঝিবা যে বাক্য কোন,
ବାକ୍ୟ ଆମେ କାହାକୁ କହିବା? ତ ସାଧାରଣତଃ ଯେତେବେଳେ ଆମେ ବିଜ୍ଞାନ କହିବା, ବାକ୍ୟ ବିଜ୍ଞାନ କହିବା, ସିଏ ଗୋଟେ ଅଲଗା ପାଠ, ଏବଂ ଯେତେବେଳେ ଖାଲି ବାକ୍ୟ କ'ଣ ବୋଲି ଜାଣିବା ସିଏ ଗୋଟେ ଅଲଗା ପାଠ। ଇ ଅନେକ ପାଠ ଏହିପରି ରହିଛି। ତେଣୁ ଗୋଟିଏ କଥା ହେଉଛି ବାକ୍ୟ ସମ୍ପର୍କରେ, ଯେ ଯଦି ଆପଣ ଗୋଟେ ପୂର୍ଣ୍ଣାଙ୍ଗ ଅର୍ଥ ଜଣଙ୍କ ବକ୍ତବ୍ୟରୁ ବା ଜଣଙ୍କ କଥାରୁ ଯଦି ପୂର୍ଣ୍ଣାଙ୍ଗ ଅର୍ଥଟି ଆପଣ ପାଇପାରୁଛନ୍ତି, ତାହେଲେ ଆମେ ତାକୁ ବାକ୍ୟ ବୋଲି କହୁଛୁ। ତେବେ ଯେଉଁ ଏଇଠି ଯେଉଁ ବହି ମୁଁ ଲେଖିଥିଲି, ତାହା ଯେହେତୁ ଲର୍ଣ୍ଣର ମାନଙ୍କ ପାଇଁ, ପ୍ରାଥମିକ ଅବସ୍ଥାର ପିଲାଙ୍କ ପାଇଁ ସେ ପୁସ୍ତକଟି ରଚିତ ହୋଇଥିଲା, ତେବେ ଯେଉଁ ସଦ୍ୟତମ ଜ୍ଞାନୀଟି ହେଉଛି ଯେ ଆମର ବାକ୍ୟ ବହି କହିଲେ ଆମେ ସାଧାରଣତଃ କର୍ତ୍ତା, କର୍ମ, କ୍ରିୟା ଏ କଥାକୁ ବୁଝାଉ, ଉଦ୍ଦେଶ୍ୟ ବିଧେୟକୁ ବୁଝାଉ। କିନ୍ତୁ ସଦ୍ୟତମ ଜ୍ଞାନ ଅନୁସାରେ ଗୋଟିଏ ଶବ୍ଦ ମଧ୍ୟ ଗୋଟିଏ ବାକ୍ୟ ହେଇପାରିବ, ଗୋଟିଏ ଶବ୍ଦରେ ମଧ୍ୟ ଗୋଟିଏ ବାକ୍ୟ ତିଆରି ହେଇପାରିବ। ଏବଂ ଅନେକ ଯେଉଁମାନେ ଏବେ ସାହିତ୍ୟ ରଚନା କରୁଛନ୍ତି, ବହୁତ ଛୋଟ ଛୋଟ ଶବ୍ଦ ନେଇକରି ମଧ୍ୟ ଗୋଟିଏ ବାକ୍ୟ ହେଇପାରୁଛି। ମୁଁ ଖାଇଛି, ମୁଁ ଖାଇଛି, ବା ଖାଇଲି, ଖାଇଲି, ଖାଇଛି। ଦେଖନ୍ତୁ, ଖାଇଛି କହିଲେ ବି ବୁଝା ପଡ଼ୁଛି, ଏବଂ ସେଇଠି ଅନେକ ଗୁଡ଼ିଏ ଭାବନା ବା ଅର୍ଥ ତା ପଶ୍ଚାତରେ ରହିଛି। ତେଣୁ ଆପଣମାନେ ଯଦି ଭାବୁଛନ୍ତି ଯେ ଅନେକ ଶବ୍ଦର ମିଶ୍ରଣରେ ଗୋଟିଏ ବାକ୍ୟ ହେବ, ସେ ଠିକ୍ ଠିକ୍, କିନ୍ତୁ ଗୋଟିଏ ଶବ୍ଦରେ ମଧ୍ୟ ବା ଦୁଇଟି ଶବ୍ଦରେ ମଧ୍ୟ ବାକ୍ୟ ଗଢ଼ି ହେଉଛି। ଏବଂ ସାହିତ୍ୟରେ ଦେଖିବେ ଅନେକ ଆମର ବହୁତ ବଡ଼ ବଡ଼ ଲେଖକ ଏକ ଗୋଟିଏ ଦୁଇଟି ତିନୋଟି ଏମିତି ଶବ୍ଦରେ ମଧ୍ୟ ବାକ୍ୟ ଗଠନ କରିଛନ୍ତି। ତେଣୁ ପ୍ରଥମ କଥାଟି ହେଉଛି, ବାକ୍ୟର ପ୍ରଥମ ଅର୍ଥଟି ହେଉଛି ବା ପ୍ରଥମ ସଂଜ୍ଞାଟି ହେଉଛି ଯେ ଯାହାଦ୍ୱାରା ପୂର୍ଣ୍ଣାଙ୍ଗ ଅର୍ଥଟିଏ ପ୍ରକାଶ ହେଇପାରିବ। ଆଉ ଶୁଣି ବୁଝିପାରିଲେ କଣ ବିଜୟ ଏବଂ ସୁକାନ୍ତି? ହଁ ସାର୍। କଣ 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 କହିବା, ବାକ୍ୟ କାହାକୁ କହିବା? ବିଜୟ କୁହ, ବିଜୟ କୁହ। ଗୋଟେ ଯଦି କୌଣସି ପଦ ଯଦି ମନୋଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛି, ତାକୁ ଆମେ ବାକ୍ୟ କହିପାରିବା ସାର୍? ହଁ, ଯଥା ଯଥା ଖାଉଛି କିମ୍ବା ଆମ ଖେଳୁଛି। ଶୁଣନ୍ତୁ, ଶୁଣ, ଖାଉଛିଟାରେ କେତୋଟି କେତୋଟି ଶବ୍ଦ ଅଛି ସାର୍? ଗୋଟିଏ ଶବ୍ଦ ଅଛି ସାର୍। ଭେରି ଗୁଡ୍ ସୁକାନ୍ତି, ତମେ ତିନୋଟି ଶବ୍ଦ ଲଗାଇ ଗୋଟିଏ ବାକ୍ୟ କୁହ, ତିନୋଟି ଶବ୍ଦ। ସାର୍ ମୁଁ କାମ କରି ଆସୁଛି। ମୁଁ କାମ କରି ଆସୁଛି, କେତୋଟି ବାକ୍ୟ ହେଲା? ତିନୋଟି ସାର୍। ହଁ, ଚାରୋଟି ହେଲା, ମୁଁ ବି ହେଲା, ମୁଁଟା ବି ଗୋଟିଏ ଶବ୍ଦ, କାମ କରି ଆସୁଛି। ମୁଁ କାମ ସାରି ମୁଁ କାମ କରୁଛି, ତିନୋଟି ହେଲା, ମୁଁ କାମ କରୁଛି, ମୁଁ କାମ କରି ସାରି ଆସୁଛି, ମୁଁ କାମ ସାରି ଆସୁଛି, କେତୋଟି ହେଲା? ଚାରୋଟି ହେଲା। ତମେ ତମେ କାଗଜ କଲମ ଧରିଛ ନା ନାହିଁ? କାଗଜ କଲମ ଧର, ଆଜି ତମର କନସେପ୍ଟ ପୁରା କ୍ଲିୟର କରିଦବା। ବିଜୟ କାଗଜ ଧର। ହଁ ସାର୍। ହଁ, ଭେରି ଗୁଡ୍, ଭେରି ଗୁଡ୍, ଧରିଲ ତ? ତେଣୁ ଦେଖ, ଆଚ୍ଛା ଏଠି ଶବ୍ଦ ତିଆରି ହେଇଯାଉଛି, ତେଣୁ ତମେ ଗୋଟିଏରେ ବି କରିପାରିବ, ଦିଓଟି ଶବ୍ଦରେ କରିପାରିବ, ତିନୋଟି ଶବ୍ଦରେ କରିପାରିବ, ଚାରୋଟି ଶବ୍ଦରେ କରିପାରିବ। ଏବେ ଶବ୍ଦ ଗୁଡିକ ଜାଣିପାରିଲ ବା ପଦ ଗୁଡିକ ଜାଣିପାରିଲ? ହଁ ସାର୍। ବୁଝିପାରୁଛ? ଏବଂ ସେଇଠୁ ଫେର ଆମେ ତିଆରି କରିପାରିବା। ଧର କହୁଛ, ତୁମେ କହିଲ ତମ ନାଁ କଣ, ମୁଁ ପଚାରିବି ସୁକାନ୍ତିକୁ ତମ ନାଁ କଣ, ତମେ ଉତ୍ତର ଦବ? ସାର୍ ମୋ ନାଁ ସୁକାନ୍ତି। ନା, ମୋ ନାଁ ସୁକାନ୍ତି, ଭେରି ଗୁଡ୍, ମୋ ନାଁ ସୁକାନ୍ତି, ତିନୋଟି ଶବ୍ଦ ହେଲା। ହଁ ସାର୍। କିନ୍ତୁ ତମେ ସୁକାନ୍ତି ବି କହିପାରିବ? ହଁ ସାର୍। ସୁକାନ୍ତି କହିଲେ ଅର୍ଥ ହବ କି ନାହିଁ? ହଁ ସାର୍, ଗୋଟେ ଶବ୍ଦ। ଧର ତମେ ଗୋଟେ ଗପ କି ଉପନ୍ୟାସରେ ଲେଖୁଛ, ହେଲା, ରମେଶ ରମେଶ ସେ ଅଚିହ୍ନା ଲୋକକୁ ପଚାରିଲେ ତମ ନାଁ କଣ, ଗପରେ ଲେଖା, ଅନମ୍ୟୁଟ ହୁଅ ସୁକାନ୍ତି ଆଉ ବିଜୟ,
ଅନମ୍ୟୁଟ୍ ହୁଅ, ଯେତେବେଳେ ମୁଁ କହିବି ସେତେବେଳେ ମ୍ୟୁଟ୍, ସରି ମ୍ୟୁଟ୍ ହୁଅ, ଯେତେବେଳେ ମୁଁ କହିବି ସେତେବେଳେ ଅନମ୍ୟୁଟ୍ ହବ, ଠିକ ଅଛି ରାଇସ୍। ତ ଧର ତମେ ଉପନ୍ୟାସରେ ଲେଖା ହଉଛି ବା ଗଳ୍ପରେ ଟିକେ ଲେଖା ହଉଛି, ବସ୍ଷ୍ଟାଣ୍ଡରେ ଜଣେ ଅଚିହ୍ନା ଲୋକ ଆସି ମୋ ପାଖରେ ଛିଡ଼ା ହେଲେ, ମୋତେ ଚିହ୍ନା ଚିହ୍ନା ଲାଗିଲା। ମୁଁ ନିଃସନ୍ଦେହରେ ତାଙ୍କୁ ପଚାରିଲି, ତମ ନାଁ କେଉଁଠି, ତମ ନାଁ କ'ଣ? ରମେଶ, ଏତିକି ରହିଲା। ତାପରେ ସେ ଟିକେ ହସିଦେଲେ, ହେଲା ତ ସେଇ ଯୋଉ ରମେଶ ସେଟା ବି ଗୋଟେ ବାକ୍ୟ ହେଲା କି ନାହିଁ? ସୁକାନ୍ତି, ବୁଝିପାରିଲ? ହଁ ସାର୍। ତମେ ଯଦି କହିଥାନ୍ତ ସୁକାନ୍ତି, ତାହେଲେ ସୁକାନ୍ତି ଲେଖିଲ, ବୁଝିପାରୁଛ? ତେଣୁ ସୁକାନ୍ତି ବି ସେଇଠି ଗୋଟେ ବାକ୍ୟ ହେଲା। ଦେଖିବ ତମେ ଅନେକ ଜାଗାରେ ଯେତେବେଳେ ଉପନ୍ୟାସ ପଢୁଥିବ, ଏମିତି ଛୋଟ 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 ନାଟକର ତ ଆହୁରି ଛୋଟ ସଂଳାପ ଅଛି, ବୁଝିଗଲ? ଦେଖିବ ଥିବ ତେବେ, ତାହେଲେ ତୁମେ ନା ଏମିତି ନାରେ ବି ତେବେରେ ବି ତୁମେରେ ବି ମାନେ ନାଟକରେ ନାଟକରେ ସଂଳାପ ଅଛି, ତାହେଲେ କଣ ଆମେ ତାକୁ ବାକ୍ୟ କହିବାନି? ହଁ ସାର୍, ବାକ୍ୟ କହିବା, ବୁଝିଲେ ସୁକାନ୍ତି? ତେଣୁ ଏକ ବା ଏକାଧିକ ପଦ ବା ଏକ ବା ଏକାଧିକ ଶବ୍ଦର ସମିଶ୍ରଣରେ ପୂର୍ଣ୍ଣାଙ୍ଗ ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଆମେ କଣ କହିବା? ବାକ୍ୟ। ବିଜୟ ଏବେ କୁହ, ତମେ ମ୍ୟୁଟ୍ ହୁଅ, ବିଜୟ କହୁ। ବିଜୟ ବୁଝାଅ, ବାକ୍ୟ କାହାକୁ କହିବା? ଏକ ବା ଏକାଧିକ ପଦ ବାସ ବାସ, ଭେରି ଗୁଡ୍। ଲେଖ ଲେଖ ତାକୁ, ଲେଖ ତାକୁ ସୁକାନ୍ତି, ଲେଖ ବିଜୟ, ଲେଖ ହେଲା ସୁକାନ୍ତି। ଆଜ୍ଞା ସାର୍। ଲେଖିଲ? ହଁ ସାର୍। କଣ ଲେଖିଲ ବାକ୍ୟ? ନା ଆରୁ ମୁଁ ଆଗ ସୁକାନ୍ତିକୁ ପଚାରୁଛି। ସୁକାନ୍ତି, ଏକ ସାର୍, ଏକ ବା ଏକାଧିକ ପଦକୁ ପ୍ରକାଶ କରୁଥିବା ଶବ୍ଦକୁ ବାକ୍ୟ କୁହାଯାଏ। ନାଇଁ ଭୁଲ ହେଲା, ଭୁଲ ହେଲା, ହେଲା ଦେଖ ମୁଁ ଲେଖିବି ଶିଖିଦେବି, ପୁରା ପୁରା ତମକୁ ଟ୍ରେନ କରିଦେବି। ତମର ବିଡିରେ ଏମ୍ଏମ୍ଇଡିରେ ଯୋଉ ଟ୍ରେନିଂ ଦିଆଯାଏ ତାଠୁ ମୁଁ ଭଲ ଟ୍ରେନିଂ ଦେବି। ବିଜୟ ତମେ କୁହ। ହଁ ସାର୍, କୁହ। ଏକ ବା ଏକାଧିକ ପଦ ମନର ଭାବକୁ ପ୍ରକାଶ କଲେ ବାକ୍ୟ କୁହାଯାଏ। ହଁ, ତାକୁ ଏମିତି ଭାବରେ କୁହାଯିବ। ସୁକାନ୍ତି ଲେଖ, ଏକ ବା ଏକାଧିକ ପଦର ସମ୍ମେଳନରେ, ସମ୍ମେଳନ ବା ମିଳନ, ସେ ଯୋଉଟା ବିଜୟ କହିଲା ମିଳନ, ଏକ ବା ଏକାଧିକ ପଦର ମିଳନରେ ଅର୍ଥ ସମ୍ପୂର୍ଣ୍ଣାଙ୍ଗ ଅର୍ଥ ପ୍ରକାଶ ପାଉଥିଲେ ତାହାକୁ ଆମେ ବାକ୍ୟ କହିବା, ବୁଝିହେଲା? ସୁକାନ୍ତି, ତମର ତମର କନସେପ୍ଟ କ୍ଲିଅର କଲ ହେଲା? ହଁ ସାର୍। ଗୋଟେ ଶବ୍ଦ ମଧ୍ୟ ଗୋଟିଏ ବାକ୍ୟ ହେଇପାରେ। ହଁ ସାର୍। ମୁଁ ଖାଇଲି, ଖାଇଲି, ଖାଇଛି, ଖାଇଛି, ତୋ ମା ତୁ କହିଲେ ତୁ ଖାଇଛୁ, ବା ମୁଁ ପଚାରିଲି ସୁକାନ୍ତି ତମେ ଖାଇଛ? ହଁ ସାର୍। ବାସ, ହଁ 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 ହଁ, ସାର୍ଟା ଲଗାଉନି। ହଁ ସୁକାନ୍ତି ତମେ ଖାଇଛ? ହଁ। ହେଲା କି ନାଇଁ, ଉତ୍ତରଟା ମୁଁ ବୁଝିପାରିଲି କି ନାହିଁ? ହଁ ସାର୍। ତାହେଲେ ଦେଖ ହଁ ରେ କଣ ଲାଗିଛି, କିଛି ନାହିଁ, ହ ଆଉ ଚନ୍ଦ୍ରବିନ୍ଦୁ। ବିଜୟ, ବିଜୟ ହଁ ସାର୍, ବୁଝିଲ ତ? ହଁ ଟା ବି ସାର୍ କାହିଁ ଲଗୁଛ? ହଁ ହଁ ହଁ, କୁହ। ହଁ ମୁଁ ପଚାରିଲି ବିଜୟ ତମେ ବୁଝିଲ ତ? ବାସ, ତାହେଲେ ତମେ ଯୋଉ ହଁ ଟି କହିଲ, ତମେ ଯୋଉ ହଁ ଟି କହିଲ ମୁଁ ବୁଝିପାରିଲି। ମୁଁ ଯଦି ଆଉ ପ୍ରକାରେ ହଁ କହିବି ତାହେଲେ ତା ବି ଅର୍ଥ ପ୍ରକାଶ କରିବ ଫିରନେ। ତମେ ମତେ ପଚାର, କ୍ଷୀର ତମେ ବୁଝିଲ ତ? ପଚାର ସୁକାନ୍ତି, ପଚାର ସୁକାନ୍ତି, ପଚାର ସୁକାନ୍ତି, ପଚାର ସାର୍, ଆପଣ ବୁଝିଲେ? ସାର୍ ନୁହେଁ, ସାର୍ ନୁହେଁ। ଆଚ୍ଛା କୁହ ମତେ ବର୍ତ୍ତମାନ, ତୁମେ ରମେଶ କୁହ, ରମେଶ ତମେ ବୁଝିଲ ତ? ରମେଶ ତମେ ବୁଝିଲ ତ?
ହଁ କଣ ବୁଝିଲ ତମେ ହଁ କଣ ବୁଝିଲ ହଁ ସାର୍ ହଁ କଣ ବୁଝିଲ ତମେ ବିଜୟ କଣ ବୁଝିଲୁ ମୁଁ ଯୋଉ ହଁ କହିଲି ବୋଧେ ଅଧା ବୁଝିଲେ ଅଳ୍ପ ବୁଝିଲେ ବୋଧେ ହଁ ମୁଁ ତମ ପାଠ ବୁଝିପାରିଲିନି ନା ବୋଲି କହିଲିନି ହଁ ଏଇ ଯୋଉ ହଁ କହିଲି ଏ ହଁରେ ବହୁତ ଗୁଡାଏ ଅର୍ଥ ରହିଲା ବୁଝିପାରୁଛ ତାହାକୁ ଆମେ ଧ୍ୱନିର ଅର୍ଥ କହିବା ଧ୍ୱନିର ଅର୍ଥ କହିବା ତେଣୁ ଗୋଟିଏ ଶବ୍ଦ ଭିତରେ ଯେଉଁ ଧ୍ୱନି ଗୁଡିକ ଲୁକାୟିତ ହେଇ ରହିଥାଏ ସେ ଲୁକାୟିତ ଧ୍ୱନି ଗୁଡିକ ମଧ୍ୟ ଅନେକ ଅର୍ଥ ପ୍ରଦାନ କରିଥାନ୍ତି ହେଲା ତେଣୁ ଗୋଟେ ଲାଟେଷ୍ଟ ଥିଓରି ଏବେ ଅଛି ବୁଝିପାରୁଛ ଏବେ ଗୋଟେ ଲାଟେଷ୍ଟ ଥିଓରି ଚାଲିଛି ସମଗ୍ର ବିଶ୍ୱରେ ହେଲା ମିନିଙ୍ଗ ଇନ୍ ଆବସେନ୍ସ ଲେଖି ରଖ ମିନିଙ୍ଗ ଇନ୍ ଆବସେନ୍ସ ଏଇଟା ସୋସର କହିଛନ୍ତି ପୁରା ଲାଟେଷ୍ଟ ଥିଓରି ଏ ଥିଓରି ବହୁତ କମ୍ ଲୋକ ଜାଣିଛନ୍ତି ସେ ଥିଓରି ବି ମୁଁ ତମକୁ କହିଦଉଛି କଣ ମିନିଙ୍ଗ ଇନ୍ ଆବସେନ୍ସ ଲେଖିଲ ବିଜୟ ଲେଖିଲ ହଁ ସାର୍ ସାର୍ କିଏ କହିଛନ୍ତି କଣ ଲେଖିଲ ବିଭିନ୍ନ ଲେଖାଯାଏ ସେ ଜଣେ ଜର୍ମାନ ପଣ୍ଡିତ ହେଲା ମିନିଙ୍ଗ ଇନ୍ ଆବସେନ୍ସ ତାର ଓଡିଆଟା କଣ ହବ ସୁକାନ୍ତି କହୁ ସୁକାନ୍ତି କହୁ ମିନିଙ୍ଗ ଇନ୍ ଆବସେନ୍ସ ର ଓଡିଆ କଣ ହବ ଅନୁପସ୍ଥିତିରେ ଅର୍ଥ ଅନୁପସ୍ଥିତିରେ ଅର୍ଥ ବିଜୟ ବୁଝିପାରିଲ ଅନୁପସ୍ଥିତିରେ ଅର୍ଥ କଣ ସେଟା ଅନୁପସ୍ଥିତିରେ ଅର୍ଥ ଏ ଗୋଟେ ବହୁତ ବଡ ଦର୍ଶନ ହେଲା ତେଣୁ ଗୋଟେ ଜିନିଷ ନ କହୁଥିଲେ ବି ତା ଭିତରେ କିଛି ଅର୍ଥ ଲୁଚିକି ରହିଥାଏ ଏବଂ ତାହା ବୁଝିବା ପାଇଁ ପଡେ ହେଲା ସେ ମରିଗଲା ହେଲା ସେ ମରିଗଲା ମରିଗଲା କହିଲେ ମୃତ କଥା ଆମେ ବୁଝୁଛେ ଯେତେବେଳେ ମୃତ କଥା କହୁଛେ ସେତେବେଳେ ଜୀବିତ କଥା ବି ତା ସହିତ ରହୁଛି ହଁ ସେ ଜିଇଁଥିଲା ମରିଗଲା ସେ ଆଜି ମରିଗଲେ ତାମାନେ ଆଜିର ପୂର୍ବ ପର୍ଯ୍ୟନ୍ତ ଗତକାଲି ପର୍ଯ୍ୟନ୍ତ ବା ଏଇ ଟିକେ ମୃତ ପର୍ଯ୍ୟନ୍ତ ସେ ବଞ୍ଚିଥିଲେ ଦ୍ୟାଟ୍ ଇଜ୍ ଦ ମିନିଙ୍ଗ ଅଫ୍ ଆବସେନ୍ସ ହେଲା ବା ଅନୁପସ୍ଥିତିରେ ମଧ୍ୟ ଅର୍ଥ ହେଲା ଆଜି ଅମାବାସ୍ୟା ଆଜି ଅମାବାସ୍ୟା ଯେତେବେଳେ ଆଜି ଅମାବାସ୍ୟା କଥା କହୁଛେ ତା ପଛରେ କଣ ରହିଛି କୁହ ଦେଖିବା ବିଜୟ ମୁଁ କହିଲି ଆଜି ଅମାବାସ୍ୟା ତାହେଲେ ସେଠି ଲୁଚିଥିବା ଅର୍ଥଟି କଣ ଗୋଟେ କୃଷ୍ଣପକ୍ଷ ଅଛି ଥାଇପାରେ ପୂର୍ଣ୍ଣିମା ଥାଇପାରେ ଭେରି ଗୁଡ୍ ଭେରି ଗୁଡ୍ ପୂର୍ଣ୍ଣିମା ବି ଥାଇପାରେ ଅମାବାସ୍ୟା ଭିନ୍ନ ରାତି ବି ଥାଇପାରେ ଯେକୌଣସି ରାତି ବି ହେଇପାରେ ଏବଂ ପୂର୍ଣ୍ଣମୀ ରାତି ମଧ୍ୟ ହେଇପାରେ ବୁଝିପାରୁଛ ସେଇଟା ହଉଛି ମିନିଙ୍ଗ ଇନ୍ ଆବସେନ୍ସ ହେଲା ଟିକେ ଆମର ଏଇ ଯୋଉ ଶ୍ରୀମନ୍ତ ନାୟକ ବୋଲି ଜଣେ ଅଛନ୍ତି ଆମର ଷ୍ଟୁଡେଣ୍ଟ ସାର୍ ଏବେ ଜଏନ୍ କଲେ ସେ କହୁଥିଲେ କିଛି କହିବେ ବୋଲିକରି କୁହନ୍ତୁ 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 ଶ୍ରୀମନ୍ତ ନାୟକ ସାର୍ ଆଜି ଅମାବାସ୍ୟା ଯୋଉ କହିଲେ ଆପଣଙ୍କର ଟିକେ ପରିଚୟ ଦେବେ କୋଉ ଷ୍ଟଡି ସେଣ୍ଟର କୋଉ ଜାଗାରୁ ନାଁଟା କହିବେ ସାର୍ ନମସ୍କାର ହଁ ନମସ୍କାର ନମସ୍କାର କୁହନ୍ତୁ ମୁଁ ବରଗଡ଼ ପଞ୍ଚାୟତ କଲେଜ ଷ୍ଟଡି ସେଣ୍ଟର ର ଛାତ୍ର ଏକମାତ୍ର ଛାତ୍ର ଆଚ୍ଛା ପ୍ରଶ୍ନ କଣ ଅଛି କୁହନ୍ତୁ
सर आज अमावस्या जो कहिले एथिरे कोन बुझा जाउ जी मोटी के बुझी पारली नै बहुत भलो कथा एटा रहउछि आपन लेखिले मीनिंग इन एब्सेंस लेखिले लेखिले सर तार ओडिया अर्थ लेखिले हो अनुपस्थिति रे अर्थ अच्छा मु गोटे हमें अर्थ रहित मते कहि परिबा नै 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 रहित शब्द अर्थ अलग रहित हूँ बंद रहित अर्थ से माइनस कटिजी बहुत कथा अच्छी शब्द गुड़ बहुत अच्छी मुझे छोटिया कथा आपन को पचार आज खाई हाँ अच्छा खाई सहित कौन रही न खाइबा भी थिला हाँ थिला हाँ केते बड़े खाइले सकाले नहीं टाइम कौन तू 8:30 रे 8:30 रे खाइले 8:30 पूर्व पर आपन कोन किले खाई नथिली बस खाई नथिल ना खाई नथिबा अवस्था को कोन कोआ जाय खाई नथिबा अवस्था को कोन कोआ जाय कोन आंती भोकरे थिली तेणु खाइबा जदि आपण खाई थांते सातटा बेले ताले आठटा बेले कोन भोकरे थांते ना तेणु खाइबार पूर्व अवस्था टा होची कोन न खाइबा मु जदि पचारि थांती जे आपण आजि मु पचारली आपण खाई चंती जदि मु कहि थांती जे ना खाई नाहंती आपण कहि थांते ना खाई नाहंती ताले कोन हि थांता ना खाई चंती टा गोटी अर्थ खाइबार संभावना भी अछि कोन आपण जीवन काल न खाइ कि रहि परिबे कि ना ना सर बुझि परछुति त बुझि परिली हां धरंतु मु कहली टिकी आगरु मते कहले किए हमर घनश्याम बाबू कहले आपण को मुहटी अंधार दिसुची बुझि परले सर तो मु कहले मु आलोक को जीबी कि से कहले भलो हुंता तो जेते बेले से आपण को मुहटी अंधार दिसुची कथा कहले ସେତେବେଳେ କଣ ପ୍ରତିକିତ ହେଲା କଣ ବୁଝା ପଡିଲା ଯେ ମୁଁ ପ୍ରକୃତିରେ ଉଜ୍ଜଳ ଦେଖାଯିବା କଥା ମୁଁ କଳା ଦିଶୁଛି ଆପଣ ଯେମିତି ଭାବରେ ବି ନେଇପାରନ୍ତି ଇଏ ପୁରା ସାହିତ୍ୟ ଶବ୍ଦ ଖେଳ ମୁଁ ଆପଣଙ୍କୁ ମାନେ ୱାର୍ଡ ଗେମ୍ ଶିଖଉଛି ଶବ୍ଦ ଖେଳ ଶିଖଉଛି ଏଟାକୁ ୱାର୍ଡ ଗେମ୍ କୁହାଯାଏ ହାଏଷ୍ଟ ଲେବୁଲରେ ଏଟାକୁ ଏଟା ଗୋଟେ ଲାଙ୍ଗୁଏଜ ଫିଲୋସଫି ଏଟା ଲାଙ୍ଗୁଏଜ ସାଇନ୍ସ तो छोट पिलामनकु जिमिति क्विज रे बड़ बड़ जगह रे जो स्टाइल रे पढ़ा जाए आपण माने जेहेतु बड़ बड़ पिला तेनो साधारण भाव रे पढ़ेले हेबनी टिके एमिति भाव रे पढ़ेबा जे कांसेप्ट आपण ट्रांसफर करि परिबे अन्य पिलामनक पाकु अन्य मानक भावना को सेति पई मु ए स्तर रे आपण मानक पढौची एवं सेति पई मु परिचय आपण नेली शिवंत बाबू आपण तो ब्रह्मपुर कहले ना ब्रह्मपुर ना ना नाही सर बरगढ़ ओ बरगढ़ रु कहउछंती वेरी गुड बरगढ़ रु कहउछंती आपण कोन करंती मु गत वर्ष 2019 मस्या रे पंचायत महाविद्यालय बरगढ़ रु शिक्षा सम्मान रे स्नातक डिग्री हासिल करी सैछि वेरी गुड बहुत बढ़िया टिके आगर मु कहउतली ना बीडी एमडी रे ए जिंस पढा होए बोलि कि आपण सुनिछंती ना हाँ सुनी छे सर हाँ तेनु देखंतु ओडिया भाषा प्रशिक्षण बहुत कम अछि आपण जानि छिए बीड रे आपण कोन थिला पेडागोजी कोन थिला पेडागोजी कोन थिला ओडिया ओ ओडिया थिला सर आ बहुत बढ़िया ताले आपण कोन सरकारी चाकरी पाइ नांती ना सर गत वर्ष मु ग्रेजुएशन कंप्लीट करी छी अच्छा 2019 मसिया रे ओ एजुकेशन रे ग्रेजुएशन कंप्लीट करले बदे बीडी करिबे ना कोन ना एमडी करिबे ना कोन करिबे हेमिति लक्ष्य अछि अच्छा हो ठीक अछि बहुत भलो कथा तेनो बोधुए आपनकर ड्युअलिसिटी आपनको बहुत सहाय्य करिवो सर एबे बुझी परले मीनिंग इन एब्सेंस सर बुझी परले एबे धरंतु मु रमेश आउ मु किछि जानिनी मते उदाहरण देकि बुझांतु
ମୋତେ ପଢ଼ାନ୍ତୁ। ଆପଣ କିଛି ଜାଣି ମଧ୍ୟ ଥିବେ ଆପଣ ରମେଶ କୁହ ମୋତେ ରମେଶ କ୍ଷୀରୋଦ କହିଲେ ତ ସାର ସାର ଲାଗିବି ରମେଶ କୁହ ରମେଶ ତୁମେ ଜାଣିଛ ରମେଶ କହିଲେ ମୁଁ ବର୍ତ୍ତମାନ ମୁଁ ରମେଶ ରମେଶ ତୁମେ ଜାଣିଛ କଣ ସାର କୋଉ ବିଷୟରେ କହୁଛନ୍ତି ମତେ ସାର ଆପଣ ଜାଣିଛନ୍ତି ହଁ ସାର ଆପଣଙ୍କ ନାଁ ଶ୍ରୀବତ୍ସ ନାୟକ ଶ୍ରୀବନ୍ତ ନାୟକ ସାର ସରି କୁହନ୍ତୁ ସାର ତାହେଲେ ଆପଣ ବହୁତ ଭଲ ଭାବେ ଜାଣିଛନ୍ତି ଧନ୍ୟବାଦ ସାର କୁହନ୍ତୁ କଣ ଜଣାଇବା ପାଇଁ ଚାହୁଁଛନ୍ତି କେମିତି ଅଛନ୍ତି ମୁଁ ଭଲ ଅଛି ମୁଁ ମିନିଙ୍ଗ ଇନ୍ ଆବସେନ୍ସ ଜାଣିନି ସାର ମୋତେ ଟିକେ ବୁଝାଇ ଦିଅନ୍ତୁ ମିନିଙ୍ଗ ଇନ୍ ଆବସେନ୍ସ ର ଅର୍ଥ ହଉଛି ଅନୁପସ୍ଥିତିରେ ଅର୍ଥ ମାନେ କୌଣସି ଜିନିଷ ତାହା ଆପଣ ଯୋଉ ଉଦାହରଣ ଦେଲେ ସେ ମରିଗଲା ସେ ବଞ୍ଚିଛି ଆଗରୁ ବଞ୍ଚିଥିଲା କିନ୍ତୁ ବର୍ତ୍ତମାନ ସେ ମରିଗଲା ଆଜ୍ଞା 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 ଯଦି ସେ ବଞ୍ଚିଛି କହିବା ତାହେଲେ ସେଠି କଣ ରହିବ ସାର ଅଛି କି କିଛି ସେଠି ସେ ମୃତର ଅଛି କେବେ ନା କେବେ ମରିବ ମରିବ ହଁ ଭବିଷ୍ୟତରେ ଯେବେ ହେଲେ ସେ ମରିବ ଓ ଠିକ ଅଛି ସାର ବୁଝିପାରିଲି ଏବେ ଜୀବନ ଓ ମୃତ୍ୟୁ ଉଭୟ ଜୀବନ ଓ ମୃତ୍ୟୁ ଅଙ୍ଗାଙ୍ଗୀ ଭାବେ ଜଡିଥାନ୍ତି ତେଣୁ ଯେତେବେଳେ ଜୀବନ କଥା କହିବା ସେତେବେଳେ ମୃତ୍ୟୁ ଆସିବ ଯେତେବେଳେ ମୃତ୍ୟୁ କଥା ଆସିବ ସେତେବେଳେ ଜୀବନ କଥା ଆସିବ ସାର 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 ଶ୍ରୀବନ୍ତ ସାର ମୋତେ ବହୁତ ଖୁସି ଲାଗିଲା ଧନ୍ୟବାଦ ସୁକାନ୍ତି ମ୍ୟାଡାମ ଶ୍ରୀବନ୍ତ ମ୍ୟାଡାମ ଆପଣ ଟିକେ ମ୍ୟୁଟ୍ ହୁଅନ୍ତୁ ବଞ୍ଚିଥିଲେ ତା ପୂର୍ବରୁ ଯୋଉ ଆପଣ ପ୍ରଶ୍ନରେ ପଚାରିଲେ କି ସେ କଣ କରୁଥିଲେ ସାର ଏଠି ତ କହିହବ ସେ ଚଲାବୁଲା କରୁଥିଲେ କି କୁଆଡେ ଯାଉଥିଲେ ଶୁଣନ୍ତୁ ଭାବନାରେ ଏବଂ ପ୍ରକାଶରେ କୌଣସି ସୀମା ନାହିଁ ବୁଝିପାରିଲେ ଏଇଟା ପ୍ରଥମ ଜିନିଷ ବ୍ୟାକରଣ ବାନ୍ଧି ଦିଏ କିନ୍ତୁ ଲେଖକଟିଏ ବା କଥକଟିଏ କଥକ ମାନେ ଯିଏ କହେ ଲେଖକ ମାନେ ଯିଏ ଲେଖେ ଲେଖକଟିଏ ବା କଥକଟିଏ ସବୁବେଳେ ବ୍ୟାକରଣକୁ ଭାଙ୍ଗି ଆଗକୁ ଯାଏ ବୁଝିପାରିଲେ ତେଣୁ ଅନେକ ସମୟରେ ବହୁତ ସମସ୍ୟା ଆସେ ବ୍ୟାକରଣରେ କିନ୍ତୁ ସେ ସମସ୍ୟା ଗୁଡିକ ସେଇ ସମସ୍ୟାରେ ରହେ ଲେଖା ତା ବାଟରେ ଚାଲିଥାଏ ଆପଣ ମାନେ ଯଦି ଗୋପୀନାଥ ମହାନ୍ତି ପଢିବେ ଆପଣ ମାନେ ଯଦି କିଶୋରୀ ଚରଣ ଦାସ ପଢିବେ କାହ୍ନୁ ମହାନ୍ତିଙ୍କୁ ପଢିବେ ତାହେଲେ ଦେଖିବେ ସେଠି କୌଣସି ବ୍ୟାକରଣ ନାହିଁ ଏବଂ ମୁଁ ମୁଁ ଗୋଟେ ଗପ ପଢିଛି କହ୍ନେଇଲାଲ ଦାସଙ୍କର ଗୋଟିଏ ଗପ ପଢିଛି ଏ ବହିଟି ମୁଁ ଯଦି ଆଗରୁ ଜାଣିଥାନ୍ତି ଏ ବହିଟି ଥିବ ଏଠି ହଁ ଅଛି ପାଇଲି ଦେଖଉଛି ଗୋଟେ ସେକେଣ୍ଡ ହଁ କ୍ଷମା କରିବ ହେଲା ଡକ୍ଟର ଦେବତା କିଛି କହିବେ ଇଏ ହଉଛି କହ୍ନେଇ କଥାଘର ଏଠି ଗୋଟିଏ ଗପ ଅଛି ଏ ବହିରେ ଗୋଟିଏ ଗପ ଅଛି ଚାରିଟି ପୃଷ୍ଠା ଯାଇଛି ସେ ଗୋଟିଏ ବାକ୍ୟରେ ଏବଂ କୋଉଠି ବି ମୁଁ ବ୍ୟାକରଣିକ ଭୁଲ ପାଇ ନାହିଁ ସୁକାନ୍ତି ବୁଝିପାରିଲ କଣ ବୁଝିଲ ସାର ଚାରିଟା ପୃଷ୍ଠାରେ କୌଣସି ବ୍ୟାକରଣିକର କଥା ନାହିଁ ନାଇଁ ନାଇଁ ଚାରୋଟି ପୃଷ୍ଠାରେ ଗୋଟିଏ ଗପ ଲେଖା ହେଇଛି ଗୋଟିଏ ବାକ୍ୟ ଅଛି ଯାହା ଗୋଟିଏ ହିଁ ବାକ୍ୟ କୋଉଠି କମା ପୂର୍ଣ୍ଣଚ୍ଛେଦ କିଛି ନାହିଁ ଏମିତି ଗପ କେହି ଆଉ ଲେଖି ନାହାନ୍ତି ସେ ନିଜେ କେବଳ କହ୍ନେଇଲାଲ ଦାସ ଲେଖିଛନ୍ତି ମୁଁ ସେ ଗପଟା ଖୋଜିବା ପାଇଁ ମୋତେ ସମୟ ଲାଗିବ
ମୁଁ ସେଟାକୁ ଆଲୋଚନା କରିଥିଲି କୋଉଠି ଗୋଟିଏ ଠିକ ଅଛି, ମୁଁ ପରେ ସେଟା ଆପଣଙ୍କୁ ଟାଇମ ନେଲେ ମୁଁ ଟାଇମଟି ନଷ୍ଟ କରିବା ପାଇଁ ଚାହୁଁନି। ତେଣୁ ଯଦି ଚାରୋଟି ପୃଷ୍ଠା ବ୍ୟାପୀ ଗୋଟିଏ ବାକ୍ୟ ହୁଏ ତାହେଲେ ତାହା ବ୍ୟାକରଣର ଗୋଟିଏ ଅଦ୍ଭୁତ କଥା କୁହାଯିବ ଏବଂ ତାହା ଅର୍ଥ ପ୍ରକାଶ କରୁଛି ଏବଂ କୌଣସି ପ୍ରକାର ବ୍ୟାକରଣିକ ତ୍ରୁଟି ସେ ଗଳ୍ପଟିରେ ମୁଁ ଖୋଜିଲି ପାଇଲି ନାହିଁ। ଚାରି ପୃଷ୍ଠା ଧରି ଗୋଟିଏ ବାକ୍ୟରେ ଗୋଟିଏ ଗଳ୍ପ କୁହାହଉଛି, ଏହା ଏକ ଅପୂର୍ବ କୃତି। ଏଇଠୁ ଆପଣମାନେ ବୁଝିପାରୁଥିବେ ବାକ୍ୟଟି କ'ଣ, କେତେ ଲମ୍ବା ହେଇପାରେ ଆଉ କେତେ ସଂକ୍ଷିପ୍ତ ହେଇପାରେ। ବୁଝିପାରିଲ ଶ୍ରୀବତ୍ସ? ବୁଝିପାରିଲ ସାର୍? ବୁଝିପାରିଲି। ମୁଁ ଭାବୁଛି ସବୁଦିନ ପାଇଁ ତମର ଏଇ କନସେପ୍ଟ କ୍ଲିୟର ହେଇଯାଇଥିବ। ନିଶ୍ଚିତ ଭାବେ ସାର୍। ବିଜୟ, ବୁଝିପାରିଲ? ମତେ ଶୁଣୁଛ? ହଁ ସାର୍ ଶୁଣୁଛ। ତେଣୁ ହଁ ବି ଗୋଟେ ବାକ୍ୟ, ହଁ ରେ ମଧ୍ୟ ଚାରୋଟି ଅର୍ଥ ପ୍ରକାଶ ପାଇପାରେ। ଗୋଟିଏ ହଁ ରେ ଚାରୋଟି ଅର୍ଥ ତମେ ପ୍ରକାଶ କରିପାରିବ? ହଁ ସାର୍ ହେଇପାରେ। ପାରିବ? ଠିକ ଅଛି, ତମେ ଦିଓଟି ଅର୍ଥ କର ଆଉ ଶ୍ରୀବନ୍ତ ଦିଓଟି କର ଅର୍ଥ କରିବ। କିନ୍ତୁ ତମେ ଜାଣିଲ ତ ଚାରୋଟି ଚାରି ପୃଷ୍ଠା ବ୍ୟାପୀ ମଧ୍ୟ ଗୋଟିଏ ବାକ୍ୟ ତିଆରି ହେଇପାରେ। ହଁ ସାର୍। ତମେ ମାନେ ଆଜି ତିନି ଜଣ ଯାକ, ସୁକାନ୍ତି, ବିଜୟ, ଶ୍ରୀବନ୍ତ, ଆଜି ଗୋଟିଏ ଦିନ ମୁଁ ତମକୁ ଦେଲି, ମୋର ତ ହ୍ୱାଟ୍ସଆପ୍ ନମ୍ବର ତମକୁ ଜଣା ଅଛି, ତମେ ଆଜି ଗୋଟିଏ ଘଣ୍ଟା ଧରି ଗୋଟିଏ ବାକ୍ୟ ଲେଖିବ। ବୁଝିପାରିଲ? ଗୋଟିଏ ଘଣ୍ଟା ଧରି ଗୋଟିଏ ବାକ୍ୟ ଲେଖିବ, ଗୋଟିଏ ବାକ୍ୟ। କେତେ ଲମ୍ବା କରୁଛ ସେ ବାକ୍ୟ ମୁଁ ଦେଖିବି ଏବଂ ଅର୍ଥ ପ୍ରକାଶ କରୁଥିବ। ମୂଳ ଅର୍ଥ ହଉଛି ଅର୍ଥ ପ୍ରକାଶ କରୁଥିବ। ଅର୍ଥ ପ୍ରକାଶର ଅର୍ଥ କଣ, ଅର୍ଥ ପ୍ରକାଶର ଅର୍ଥ କଣ, ତାର ମୌଳିକ କଥାଟି ମୁଁ କହିଦଉଛି। ଅର୍ଥ କହିଲେ କଣ, ଏଟା ବି ବହୁତ ଗହୀର ଅର୍ଥ, ବହୁତ ଗହୀର। ସୁକାନ୍ତି କିଛି କହିବ କି? ନାହିଁ ସାର୍। ଆଉ ତାହେଲେ ତିନି ଜଣ ଯାକ ମ୍ୟୁଟ୍ ହୁଅ, ମୁଁ ଅର୍ଥଟା କଣ ବୁଝଉଛି। ତିନି ଜଣ ଯାକ ମ୍ୟୁଟ୍ ହୁଅ। ଦେଖ, ଅର୍ଥର ଅର୍ଥ ହଉଛି ଯେ ମୁଁ ଯାହା କହିଲି ତମେ ତାହା ବୁଝିବ। ଅନେକ ସମୟରେ, ଅନେକ ସମୟରେ ସାହିତ୍ୟରେ ବି ଏବଂ ଆମର ବାଚିକ ଧ୍ୱନିରେ ମଧ୍ୟ, ବାଚିକ କଥାବାର୍ତ୍ତାରେ ମଧ୍ୟ, ଆମେ ଯାହା କହୁ ତାହା ଯିଏ ଶୁଣେ ବା ପଢ଼େ ତାହା ସେହିପରି ଭାବରେ ବୁଝେ ନାହିଁ। ବୁଝିପାରିଲ? କାହିଁକି ସେ ଶବ୍ଦ ମାନଙ୍କ ସହିତ ଦୁଇଟି ଜିନିଷ ଯୋଡ଼ି ହେଇକି ରହିଥାଏ, ଗୋଟେ ହଉଛି ଧ୍ୱନି ଆଉ ଗୋଟେ ହଉଛି ଆବେଗ। ହେଲା, ଗୋଟିଏ ହଉଛି ଧ୍ୱନି, ଗୋଟିଏ ହଉଛି ଆବେଗ। ଆବେଗଟା ଧ୍ୱନିର ସାନ୍ଦ୍ରତା ଦେଇଯାଏ। ଏ ଗୋଟେ ନୂଆ ପାଠ ମୁଁ ତମକୁ କହୁଛି, ଆବେଗଟା ବା କଥକର ବା ଲେଖକର ଆବେଗଟା, ଆବେଗଟା ଇମୋସନ ଭାବଟା କାହା ଦ୍ୱାରା ଦେଇକି ଯିବ? ଧ୍ୱନି ଦେଇକି ଯିବ। ଯଦି ସିଏ ଲେଖୁଛି ତାହେଲେ ଡଟ୍, ଫୁଲ୍ ଷ୍ଟପ୍, କମା ଇତ୍ୟାଦି ଦେଇକି ହୁଏ। ମୁଁ ଚାହିଁଲି ଦେଖିବ ଦଶଟା ଡଟ୍ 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 ଡଟ୍, ମାନେ ସେ ବହୁତ ଦୂର ଚାହୁଁଛି। ସେ ଡଟ୍ ଗୁଡ଼ିକ ବାକ୍ୟରେ, ସେ ଡଟ୍ ଗୁଡ଼ିକ ଗୋଟେ ଗୋଟେ ଛୋଟ ଛୋଟ ବିନ୍ଦୁ ବା ଗୋଟେ ଗୋଟେ ପ୍ରଶ୍ନ ଚିହ୍ନ ବା ଗୋଟେ ଗୋଟେ ଆଶ୍ଚର୍ଯ୍ୟ ଚିହ୍ନ ବା ସେମିକୋଲନ, ଏଗୁଡ଼ିକ ଶବ୍ଦ ଏବଂ ପଦ ଅପେକ୍ଷା ଅଧିକ ଅର୍ଥ ବହନ କରିଥାଏ। ତେଣୁ ଜଣେ ଲେଖକ ନିଜ ଭାବ ରାଜ୍ୟରେ ଯାଇ ଯେଉଁ ଆବେଗର ସହିତ ସେ କବିତାଟି, ସେ ଗଳ୍ପଟି, ସେ ଉପନ୍ୟାସଟି ବା ନାଟକର ସଂଳାପଟି ଯେତେବେଳେ ରଚନା କରେ, ସେତେବେଳେ ପାଠକ କ'ଣ ସେତିକି ତନ୍ଦ୍ରାଚ୍ଛନ୍ନ ହୋଇ ତାହାକୁ ବୁଝେ କି? ପ୍ରାୟତଃ ନା। ଡକ୍ଟର ଦେବତା କ'ଣ କହୁଛନ୍ତି, ନାଟକ ବାବଦରେ ତ ଆପଣ ଗବେଷଣା କରିଛନ୍ତି, କୁହନ୍ତୁ ନାଟକର ସଂଳାପ ଯେତେ
ଘନିଷ୍ଠ ଭାବରେ ଲେଖା ଯାଇଥାଏ, ଯେତେ ଇଣ୍ଟେନ୍ସରେ ଲେଖା ହେଇଥାଏ, ଜଣେ ପାଠକ କ'ଣ ତାହା ବୁଝେ, ବୁଝିବାର ସମର୍ଥ ରଖିଥାଏ? ଟିକେ କୁହନ୍ତୁ ଆମ ପିଲା ତିନି ଜଣଙ୍କୁ। ହଁ ସାର୍, ନାଟକରେ ସଂଳାପ ହିଁ ନାଟକର ହଉଛି ମୁଖ୍ୟ ଜିନିଷ। ଯୋଉଭଳିଆ ସଂଳାପ ଲେଖା ହେଇଥିବ ସେଇଟା ସେଇ ପରିମାଣରେ ବେଶୀ ମାନେ ପାଠକ ମାନଙ୍କୁ ତଥା ଦର୍ଶକ ମାନଙ୍କୁ ସ୍ପର୍ଶ କରିପାରିଥାଏ। ଯଦି ସଂଳାପ ବୁଝି ହଉନଥିବ ସାର୍, ଖାପଛଡା ଲାଗୁଥିବ, ତାହେଲେ ନାଟକଟି କେବେ ବି ପ୍ରସିଦ୍ଧି ଅର୍ଜନ କରିପାରିବ ନାହିଁ। କାହିଁକି ନା ନାଟକଟି ସଂଳାପ ଉପରେ ହିଁ ପ୍ରାୟତଃ ନିର୍ଭର କରିଥାଏ। ସଂଳାପ ଯେତେ ବଳିଷ୍ଠ ହବ, ସଂଳାପ ଯେତେ ହୃଦୟସ୍ପର୍ଶୀ ହବ, ସେଇ ନାଟକଟି ସେତିକି ପରିମାଣରେ ଦର୍ଶକ ମାନଙ୍କ ମନକୁ ଛୁଇଁ ପାରିଥାଏ। ତ ସଂଳାପ କ୍ଷେତ୍ରରେ କେବଳ ଯେ ନାଟକ ନୁହେଁ, ଉପନ୍ୟାସ ଗଳ୍ପରେ ବି ଆମେ ସବୁବେଳେ ଦେଖୁଛୁ ଯେ କ୍ଷୁଦ୍ର ସଂଳାପ ମାଧ୍ୟମରେ କିମ୍ବା ସଂଳାପକୁ ହୃଦୟସ୍ପର୍ଶୀ କରିବା ପାଇଁ ଲେଖକ ମାନେ ସାହିତ୍ୟିକ ମାନେ ବିଶେଷ ଭାବରେ ଧ୍ୟାନ ଦେଇଥାନ୍ତି। ଆଉ ସଂଳାପ ହଉଛି ସେ ବାକ୍ୟ, ସୁନ୍ଦର ବାକ୍ୟ କେମିତି ପ୍ରୟୋଗ କରୁଛନ୍ତି, ଗୋଟିଏ ଛୋଟ ବାକ୍ୟ ମାଧ୍ୟମରେ କେମିତି ଆମ ମନର ଭାବକୁ ପ୍ରକାଶ କରାଯାଉଛି, ସେଇ ଜିନିଷ ହିଁ ସବୁ ସାହିତ୍ୟ କ୍ଷେତ୍ରରେ ବେଶୀ ଭାବରେ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ଡକ୍ଟର ଦେବତା। ଆଉ ପିଲାମାନେ, ତମେ ତ ଯେହେତୁ ତମେ ମାନେ ଶିକ୍ଷିତ ପିଲା, ପାଠ ପଢିଛ, ତେଣୁ ଦେଖିବ ଯେତେବେଳେ ପ୍ରଥମେ ପ୍ରଥମେ ଧର ଆମର କାଞ୍ଚି କାବେରୀ, କାଞ୍ଚି କାବେରୀରେ ପୁରା ଗୋଟେ ଗୋଟେ ପାରାଗ୍ରାଫ, ଗୋଟେ ଗୋଟେ ଅଧପୃଷ୍ଠା ଯାଏ ଲେଖାଏଁ ଗୋଟେ ଗୋଟେ ସଂଳାପ ଅଛି, ଅଧପୃଷ୍ଠା ଯାଏ ଭରସା, ଶଙ୍ଖା ସିନ୍ଦୁର, ଏଗୁଡ଼ିକରେ ଅଧପୃଷ୍ଠା ଲେଖାଏଁ ଗୋଟେ ଗୋଟେ ସଂଳାପ ଅଛି। ଏବଂ ସେତେବେଳେ କ'ଣ କନସେପ୍ଟ ଥିଲା ନା, ଯଦି ଗୋଟେ ଜଣେ ଲମ୍ବା ଡାଇଲଗ ସଂଳାପ ଜଣେ ଷ୍ଟେଜରେ କହିବ, ତାହେଲେ ତାର ଅଭିନୟର ପ୍ରକାଶ ଘଟିବ ଏବଂ ଭାବଟା ଦର୍ଶକ ପାଖକୁ, ଶ୍ରୋତା ପାଖକୁ ଯିବ। କିନ୍ତୁ ସ୍ଵାଧୀନତା ପରବର୍ତ୍ତୀ ଯେତେବେଳେ ନାଟକ ଗୁଡ଼ିକ ଆସିଲା, ସମସ୍ତଙ୍କ ରତ୍ନାକର ଚୟନୀ କୁହନ୍ତୁ, ଅଥଚ ଚାଣକ୍ୟ କୁହନ୍ତୁ, ରାଜହଂସ କୁହନ୍ତୁ, ବା ଆପଣଙ୍କର ମନୋରଞ୍ଜନ ଦାସ କୁହନ୍ତୁ, ବିଶ୍ୱଜିତ ଦାସ କୁହନ୍ତୁ, ବିଜୟ ମିଶ୍ରଙ୍କର ତଟ ନିରଞ୍ଜନା କୁହନ୍ତୁ, ସବୁ ପଡ଼ିଛି କୁହନ୍ତୁ, ଏ ସବୁ ନାଟକରେ ଦେଖିବ ଗୋଟିଏ ଦିଓଟି ଶବ୍ଦ ଭିତରେ ହିଁ, ଗୋଟିଏ ଦିଓଟି ଶବ୍ଦ ମଧ୍ୟରେ ହିଁ ସଂଳାପ କୁହାଯାଉଛି। ଏବଂ ସେଇ ଗୋଟିଏ ଦିଓଟି ସଂଳାପ କହିବା ସହିତ ତା ଭିତରେ କାହାଣୀର ଅଗ୍ରଗତି ଘଟୁଛି। ତେଣୁ ଗୋଟିଏ ଦିଓଟି ଶବ୍ଦ ଭିତରେ ପ୍ରୟୋଗ କରି ସଂଳାପ ଦ୍ଵାରା କାହାଣୀର ଅଗ୍ରଗତି କରାଇବା ହେଉଛି ନାଟକର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବା କଷ୍ଟର ବିଷୟ। ତେଣୁ ଏଠି ଆମେ ଜାଣିଲେ ଯେ ବହୁ ପ୍ରକାରର ବାକ୍ୟ କରାଯାଇପାରିବ, ସଂଳାପ କୁହାଯାଇପାରିବ, କଥାବାର୍ତ୍ତା କରାଯାଇପାରିବ, ଭାବର ବିନିମୟ କରାଯାଇପାରିବ। ତେଣୁ ଏହାର ବାକ୍ୟର ସୀମା ନାହିଁ, ତାହା ଅସୀମ। ତେଣୁ ସେ ସୀମା ଅସୀମାର ମୂଳ ତତ୍ତ୍ୱଟି ହେଉଛି ଯେ ତାହା ସର୍ବଦା ପୂର୍ଣ୍ଣାଙ୍ଗ ଅର୍ଥ ପ୍ରଦାନକାରୀ। ଯଦି ପୂର୍ଣ୍ଣାଙ୍ଗ ଅର୍ଥ ପ୍ରଦାନ କରୁନାହିଁ, ତାହେଲେ ତାହା ବାକ୍ୟ ଆମେ କହିବା ନାହିଁ। ତେଣୁ ବାକ୍ୟର ମୌଳିକ ସ୍ୱରୂପ ହେଉଛି ବା ମୌଳିକ ଗୁଣ ହେଉଛି କ'ଣ ନା, ପୂର୍ଣ୍ଣାଙ୍ଗ ଅର୍ଥ ପ୍ରଦାନ କରିବ। ଠିକ ଅଛି, ବର୍ତ୍ତମାନ ଆମେ ଯିବା ଉଦ୍ଦେଶ୍ୟ ଓ ବିଧେୟ ଆଡ଼କୁ। ଉଦ୍ଦେଶ୍ୟ ଓ ବିଧେୟ ଆମେ କାହାକୁ କହିବା? ଉଦ୍ଦେଶ୍ୟ ଏବଂ ବିଧେୟକୁ ସବଜେକ୍ଟ ଓ ପ୍ରେଡିକେଟ କୁହାଯାଏ। ଯାହା ସମ୍ପର୍କରେ କୁହାଯାଏ, ଲେଖ ଗୋଟିଏ ବାକ୍ୟରେ ଯାହା ସମ୍ପର୍କରେ କୁହାଯାଏ ସେ ହେଉଛି ଉଦ୍ଦେଶ୍ୟ। ଗୋଟିଏ ବାକ୍ୟରେ ଯାହା ସମ୍ପର୍କରେ କୁହାଯାଏ ସେ ହେଉଛି ଉଦ୍ଦେଶ୍ୟ। ଯାହା କୁହାଯାଏ ତାହା ହେଉଛି ବିଧେୟ। ଯାହା କୁହାଯାଏ ତାହା ହେଉଛି ବିଧେୟ। ସୁକାନ୍ତି ବୁଝିପାରିଲ?
उद्देश्य विधेय कौन बुझी पारल उद्देश्य जदि लेखिल उद्देश्य ब्राकेट लेख से सब्जेक्ट इंग्राजी में जहाँ सब्जेक्ट कह जाए सेटा हमरो ओडिया रे उद्देश्य ठीक अच्छे विधेय र ब्राकेट रे लेखो प्रेडिकेट सब्जेक्ट ओ प्रेडिकेट ताहले कहो उद्देश्य कहा को कहिबा बोल सुकांति सर गोटिए वाक्य रे जहां संपर्क रे कहा जाए ताहा हे उद्देश्य ठीक अच्छे गोटिए वाक्य रे जहां संपर्क रे कहा जाए उद्देश्य विधेय जहाँ कुहा जाए विधेय जहाँ कुहा जाए वेरी गुड जहाँ कुहा जाए विधेय विजय बाबू बुझिले सर बुझी पारले आउ थरे कोन तो आपण सर उद्देश्य जहाँ कहबा गोटे वाक्य रे जहाँ संपर्क जे ताहा होची उद्देश्य आ जहाँ कुहा जाए ताहा होची विधेय धन्यवाद बहुत सुंदर शिवत बाबू आज्ञा आपण होचंदी सबटु शिक्षित पिला ना माने मो दृष्टि रे माने गोटे कहि दउ छी आपेकी गवाब रे समस्त शिक्षित पिला हैला आपण एबे गोटे वाक्य लेखि की उद्देश्य किए विधेय किए मते कहंतु गोटे वाक्य लेखंतु एवं ता माध्यम रे राम भुवनेश्वर जाउची एठारे राम होची उद्देश्य बा सब्जेक्ट एवं भुवनेश्वर जाउची होची विधेय बा प्रेडिकेट केमिति कोंतु केमिति बुझांतु कहीं कि ना एठारे राम होची उद्देश्य कहीं कि ना राम संपर्क रे कहा जाउची एवं भुवनेश्वर जाउची तहा विधेय कहीं कि ना राम ही भुवनेश्वर को जाउची जहा कुहा जाउची तहा कुहा जाउची सुकांति सुकांति आ बुझी परिलो हां सर आ तमे आ गोटे तैयारी के कहो उद्देश्य विधेय डिफाइन करो सर मो बाजार को जीबी सर मो बाजार को जीबी किछि किछि जिंस आनिबा पई सर सर आपण करो माइक टा म्यूट म्यूट हे छे सर आपण करो माइक म्यूट हे छे हां धन्यवाद धन्यवाद सुकांति बुझाओ ताको उद्देश्य को ए विधेय किए सर मो होची उद्देश्य वेरी गुड बहुत बढ़िया बहुत बढ़िया आ बाकी टा विधेय कोन हां बाकी सब बाकी सब विधेय हां बुझ पाललो अच्छा तम विधेय आ श्रीवंतर विधेय भितरे तफात कोन राम भुवनेश्वर को जीव राम निजे उद्देश्य भुवनेश्वर जीवटा हूँ विधेय तम विधेय बहुत लंबा श्रीवंत विधेय बहुत छोट तमे लंबा विधेय लिखिच श्रीवंत छोट विधेय लिखिचि अच्छा विजय बाबू हाँ सर विजय बाबू एमान जो आप तो उद्देश्य विधेय बुझी पारले हाँ सर ताहले सुकांति रो उद्देश्य आउ श्रीवंत रो उद्देश्य भितरे तफात कौन सुकांति म्यूट करो सर किसी डिफाइन करी परिबे से इठी हां सुकान भूल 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 कोंतु ताले मु ठीक कहबी सुकान निजे हां निजे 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 टा को कोन कहिबा
ପ୍ରଥମ ପୁରୁଷ ଆଜ୍ଞା ହଁ ପ୍ରଥମ ପୁରୁଷ ଏଇଟା ତୃତୀୟ ପୁରୁଷ ଠିକ ଠିକ ରମେଶଟା ହଉଛି ତୃତୀୟ ପୁରୁଷ ଆଜ୍ଞା ବୁଝିପାରିଲେ ହଁ ସାର୍ ତେଣୁ ଆମେ ଏଠି ପୁରୁଷକୁ ପଳେଇ ଆସିଲେ ଆଜ୍ଞା ଆଚ୍ଛା କାଳକୁ ଯିବା କାଳ ସୁକାନ୍ତିରଟା କୋଉ କାଳ ସେଟା ବର୍ତ୍ତମାନ କାଳ ସାର୍ ନା ନା ଆଉ ଥରେ ସୁକାନ୍ତି କୁହ ତମ ବାକ୍ୟଟି ସାର୍ ମୁଁ ବଜାରକୁ ଯିବି ଆଉ କିଛି ଜିନିଷ ଆଣିବି ହଁ କୋଉ କାଳ ଭବିଷ୍ୟତ ଭେରି ଗୁଡ୍ ଭେରି ଗୁଡ୍ ଆଉ ଶ୍ରୀମନ୍ତ ତମର ଏଟା କୋଉ କାଳ ତମେ କୁହ ଅନମ୍ୟୁଟ୍ ହିଅ ଅନମ୍ୟୁଟ୍ ହିଅ ଶ୍ରୀମନ୍ତ ଅନମ୍ୟୁଟ୍ ହିଅ ହଁ ତମର କାଳ ପ୍ରୟୋଗ କରିଛ ଶ୍ରୀମନ୍ତ ସାର୍ ହଁ କୋଉ କାଳ ବର୍ତ୍ତମାନ କାଳ କଣ କହିଥିଲ ରାମ ଭୁବନେଶ୍ୱର ଯିବ ରାମ ଭୁବନେଶ୍ୱର ଯିବ ବର୍ତ୍ତମାନ କାଳ ନା ସାର୍ ସେଇଟା ଆମେ ପ୍ରଥମେ ଭାବି ଦେଇଛୁ ଯିବାକୁ ସେଥିପାଇଁ ନା ସିଏ ବି ତମେ ତାକୁ ବର୍ତ୍ତମାନ କାଳରେ କୁହ ବର୍ତ୍ତମାନ କାଳକୁ କର ରାମ ଭୁବନେଶ୍ୱର ଯାଉଛି ଯାଉଛି ହଁ ତାହେଲେ କଣ ହେଲା ବର୍ତ୍ତମାନ କାଳ ହେଲା ଯାଇଥିଲା କଣ ହେଲା ଅତୀତ କାଳ ଯିବ କଣ ହେଲା ଭବିଷ୍ୟତ କାଳ ବାସ ବୁଝିଲା ସାର୍ ଯାଇଥିଲା ଯାଉଛି ଯିବ ଯିବ ହଁ ସାର୍ ଖାଇବ ଭବିଷ୍ୟତ କାଳ କାନ୍ଦିବ ଭବିଷ୍ୟତ କାଳ କାନ୍ଦୁଥିଲା ଅତୀତ କାନ୍ଦୁଛି ଜୋରରେ କାନ୍ଦୁଛି ବର୍ତ୍ତମାନ କାଳ ଜୋରଟା କଣ ଜୋରରେ କାନ୍ଦୁଛି ଜୋରଟା କଣ ବିଜୟ ଜୋରଟା କଣ ସୁକାନ୍ତି ଜୋରଟା କଣ ସୁକାନ୍ତି ସୁକାନ୍ତି କଇଁ କଇଁ କାନ୍ଦୁଛି ସୁକାନ୍ତି କଇଁ କଇଁ କାନ୍ଦୁଛି କଇଁ କଇଁଟା କଣ ସାର୍ କଇଁ କଇଁ ବାକ୍ୟ ନାଇଁ ରେ ବିଶେଷଣ ଆଚ୍ଛା ପିଲାମାନେ ଶିବନ୍ତ ବିଜୟ ସୁକାନ୍ତି ତମମାନଙ୍କୁ ମୁଁ ଜଣେ ଭାରି ଗୋଟେ ଆଚିଭର ସାଙ୍ଗରେ ଆଜି ମିଶେଇବା ପାଇଁ ଚାହୁଁଛି ମୁଁ ତାଙ୍କୁ ଅନୁରୋଧ କରିଥିଲି ସେ ଆସିଯାଇଛନ୍ତି ଡିପ୍ଲୋମା ପଢିକି ସେ କୋଉ ଉଚ୍ଚତାକୁ ଯାଇଛନ୍ତି ତମେ ଆଜି ତାଙ୍କ ମୁହଁରୁ ଶୁଣିବ ସୁକାନ୍ତି ସି ଇଜ୍ ରୋଲ୍ ମଡେଲ ଫର୍ ୟୁ ମୁଁ ଜାଣି ମୁଁ ତୁମକୁ ଦେଖେଇଦେବି ମୁଁ ତାକୁ ସ୍ପେଶାଲ ରିକ୍ୱେଷ୍ଟ କରିଥିଲି ଆଜି ସିଏ ଆସିଛନ୍ତି ସିଏ ସାଇନ୍ସର ଛାତ୍ରୀ ଥିଲେ କିନ୍ତୁ ଡିଏଲ୍ସି ମୁଁ ପଢ଼ାଉଥିଲି ତାଙ୍କୁ ବିଜେପି କଲେଜ ଷ୍ଟଡି ସେଣ୍ଟରରେ ସିଏ ଆସିଛନ୍ତି ଏବଂ ସିଏ ତମମାନଙ୍କୁ ତାଙ୍କର ସଫଳତାର କାହାଣୀ 10 ମିନିଟ୍ କହିବେ କାହିଁକି ସିଏ ଅଫିସରୁ ବାହାରିକି ଆସିଛନ୍ତି ବାହାରକୁ ସରଳତା କୁହ ଅନମ୍ୟୁଟ୍ ହେଇକି କୁହ ମାଇକ୍ଟା ତମର ଛୁଇଁ ଦିଅ ଅନମ୍ୟୁଟ୍ ହେଇଯିବ ମାଇକ୍ ଚିହ୍ନଟା ସ୍କ୍ରିନ୍ରେ ଯାଇକି ମାଇକ୍ ଚିହ୍ନଟା ଛୁଇଁ ଦିଅ ତମର ସ୍କ୍ରିନ୍କୁ ଛୁଇଁ ଦିଅ ସ୍କ୍ରିନ୍ରେ ଛୁଇଁ ଦେଲେ ମାଇକ୍ ଚିହ୍ନଟି ଆସିବ ସେ ମାଇକ୍ ଚିହ୍ନଟକୁ ଛୁଇଁ ଦେଲେ ଅନମ୍ୟୁଟ୍ ହବ ହଁ ଠିକ କୁହ ଏବେ ଠିକ ଅଛି କୁହ ଶୁଭିବ ଏବେ ପ୍ରଣାମ ପ୍ରଣାମ ତମ ପରିଚୟ ଦେଇକି ଡିଟେଲ କୁହ ମୋ ନାଁ ଶୈଳଜା ଗିରି ମୁଁ ବିଏସ୍ସି ବାୟୋଟେକ୍ନୋଲୋଜି କଲା ପରେ ଏମ୍ଏ ଓଡ଼ିଆ ଟିଡିସି ଉପର ୟୁନିଭର୍ସିଟିରୁ କରିଥିଲି ତାପରେ ହଉଛି ଆପଣଙ୍କର ଡିଓଏଲ୍ସିରେ ସାର୍ଙ୍କ ପାଖରେ ମୁଁ ପଢୁଥିଲି ଯଦିଓ ଦୁର୍ଭାଗ୍ୟବଶତଃ ଗୋଟେ ଜାଗାରେ ପିଜି ୱାର୍କିଂ ଇୟରରେ ମୁଁ କମ୍ପ୍ଲିଟ୍ କରିପାରିନି କୋର୍ସ ଆଉ 3 ପେପର ମୋର ବାକି ରହିଯାଇଛି କିନ୍ତୁ ସାର୍ଙ୍କ ଗାଇଡ଼ାନ୍ସରେ ମୁଁ ପଢୁଥିଲି ତା ସହିତ ଆପଣଙ୍କର ଇଏ କରୁଥିଲି ଆପଣଙ୍କର ଥେସିସ୍ ବି ବନେଇଛି ସାର୍ ନିଜେ ଦେଖିଛନ୍ତି କିନ୍ତୁ ସମୟ ଅଭାବରୁ ଆଉ ସେଇଟା
ଆଉ ହଉଛି କିନ୍ତୁ ତା ଭିତରେ ମୁଁ ଗୋଟେ ଜାଗାରେ ଜବ୍ କରୁଥିଲି, ଏବେ ଗୋଟେ ଗଭର୍ଣ୍ଣମେଣ୍ଟରେ ମାନେ ପାଇଛି ଆମର ଗ୍ରୁପ ବି ର ଓଡ଼ିଆ ଟ୍ରାନ୍ସଲେଟର ଅଛି INPI ଡିପାର୍ଟମେଣ୍ଟ ଅଣ୍ଡରରେ, ଜଏନ୍ କଲି ଫ୍ରାଇଡେ ଦିନ। ଆଉ ଆଉ ସବୁ ସାର୍ ମାନଙ୍କର ଗୁରୁମାନଙ୍କର ଆଶୀର୍ବାଦ, ତାଙ୍କର ଆପଣଙ୍କର ତାଙ୍କର ପଥ ପ୍ରଦର୍ଶନ ତାଙ୍କର ସବୁ କଥାରେ ଆଉ ଭଲ ମନ୍ଦ ସବୁଥିରେ ଗାଇଡ। ଆଉ ଯେତେବେଳେ ବି ମୁଁ ଯେତେବେଳେ ସାର୍ଙ୍କୁ ପଚାରିଛି, ସାର୍ ମୋତେ କହିଛନ୍ତି ସେଥିପାଇଁ ମୁଁ ସାର୍ଙ୍କ ପାଖରେ ରୁହି, ସାର୍ ମୋତେ ହଉଛି ମାନେ ଯେତେ ଥର ମୁଁ ଯୋଉ ମୁହୂର୍ତ୍ତରେ ବି ମୁଁ ମୋ ସାର୍ଙ୍କୁ କଲ୍ କରିଛି, ସାର୍ ଯେତେ ବ୍ୟସ୍ତ ଥାନ୍ତୁ ଉଠେଇଛନ୍ତି ମୋତେ ମାନେ ଇଏ କରିଛନ୍ତି, ତେଣୁ ମୁଁ ସେଇଟା ଆଉ କେବେ ଇଏ କରିବିନି ସାର୍। ଆଉ ଆଜି ପ୍ରଥମ ଏବେ ମୋର ଗୁରୁମାନଙ୍କୁ ମୋର ପ୍ରଣାମ ଜଣାଉଛି, ନା ତାଙ୍କ ପାଇଁ ଆଜି ମୁଁ ଏଠି ପହଞ୍ଚିଛି। ଆଉ ଆଉ କ'ଣ ଅଧିକା କହିବି, ଆଉ ମୁଁ ଯାହା ବି ଆଜି ହେଇଛି ମୋ ଗୁରୁମାନଙ୍କ ପାଇଁ, ମୋର ଗୁରୁଜନ ଭଗବାନଙ୍କ ବ୍ଲେସିଂ ପାଇଁ। ଆଉ ଶୈଳଜା ସାର୍ ଡିଓଏଲସିଟା ତମକୁ କଣ ସାହାଯ୍ୟ କଲା ସେ ବାବଦରେ ଟିକେ କୁହ। ଡିପ୍ଲୋମା ଇନ୍ ଓଡ଼ିଆ ଲାଙ୍ଗୁଏଜ ଆଣ୍ଡ କମ୍ୟୁନିକେସନ କୋର୍ସଟା କେମିତି ଭାବରେ ତମକୁ ସାହାଯ୍ୟ କଲା ସେ କଥା ଟିକେ କୁହ। ସେଇଟା ପଢିଲି ଡିପ୍ଲୋମା ଇନ୍ ଓଡ଼ିଆ ଲାଙ୍ଗୁଏଜ କମ୍ୟୁନିକେସନ ଯୋଉ ଏଇଟା ମୁଁ ପଢିଲି ସେତେବେଳେ, ମାନେ ଆପଣଙ୍କ ସବୁ ତ ଅଛି ଭାଷା ସହିତ, କିନ୍ତୁ ଅନ୍ୟ ସହିତ ଯଦି ମୁଁ ଏମ୍ଏ ବେଳେ ଟିକେ ପରିଚିତ ଥିଲି, କିନ୍ତୁ ଯୋଉ ଜର୍ଣ୍ଣାଲିଜିମ୍ ପାର୍ଟଟା ମୋତେ ଜଣା ନଥିଲା, ଯୋଉଟାକି ସାର୍ଙ୍କ ଗାଇଡାନ୍ସରେ ମୁଁ ମାନେ ଜାଣିଲି, ବହୁତ ମାନେ ସାର୍ ସହଜ କରିଦେଲେ, ମୋତେ ଲାଗୁଥିଲା ବହୁତ କମ୍ପ୍ଲିକେଟେଡ, କିନ୍ତୁ ସାର୍ କହିଲେ କିଛି ନାହିଁ ଜିନିଷ, ଆଉ ହଉଛି ତୁମେ ଖାଲି ଟିକେ ଖାଲି ଇଏ କରିବ ଭିତରକୁ ପଶିବ, ତାପରେ ଯାହା ଯେତେବେଳେ ଅସୁବିଧା ସୁବିଧା ହେଲା ସବୁବେଳେ ସାର୍ ଅଛନ୍ତି। ଯଦି ମୁଁ ଡାଇରେକ୍ଟ ବି ହଉଛି ବି ଭେଟି ତମେ ପାରୁନଥିଲୁ, କ୍ଲାସ ହଉଥିଲା ସପ୍ତାହକୁ ଥରେ, କିନ୍ତୁ ଫୋନରେ ବି କଣ୍ଟାକ୍ଟରେ ବି ସାର୍ ମୋତେ ବୁଝେଇଛନ୍ତି, ବହୁତ ଜିନିଷ ମୁଁ ପଚାରିଛି, ଦେଖା ସାକ୍ଷା ମାନେ ଦେଖାରେ ବି ସାର୍ଙ୍କ ଗାଇଡେନ୍ସ ନେଇଛି। ଆଉ ପଢିଲା ମାନେ ଡିଓଏଲସି ଆକ୍ଚୁଆଲି ବହୁତ ସୁନ୍ଦର କୋର୍ସଟେ, କିନ୍ତୁ କମ୍ପ୍ଲିଟ କରିପାରିନି, ମନ ଦୁଃଖ ହଉଛି, କିନ୍ତୁ ନିଶ୍ଚିତ କମ୍ପ୍ଲିଟ କରିବି। ଆଉ କିନ୍ତୁ ବହୁତ ଶିଖିବାର ଅଛି ସେ କୋର୍ସରୁ କ'ଣ, ଆଉ କାହିଁକିନା ସେ କୋର୍ସ ମାଧ୍ୟମରେ ସାର୍ ମାନେ ମୋର ଗୁରୁମାନଙ୍କ ସହିତ ମୋର ପରିଚିତ ହେଇଛି ଯୋଉମାନଙ୍କ ପାଇଁ, ଆଉ ସେଥିପାଇଁ ମୁଁ ନିହାତି ତାକୁ ସମସ୍ତଙ୍କୁ ମାନେ ମାନେ ମୋର ସାର୍ ମାନଙ୍କୁ ମୁଁ ଋଣୀ ରହିବି, ପ୍ରଣାମ କରୁଛି ସେଥିପାଇଁ। ଆଉ ଡିଓଏଲସି କୋର୍ସ କ'ଣ, ଖାଲି ଖାଲି ଡିଓଏଲସି ନୁହେଁ, ମୁଁ CIT ଗୋଟେ ସାର୍ଟିଫିକେଟ୍ ଟ୍ରାନ୍ସଲେସନ୍ ଆଡମିସନ କରିଥିଲି, ସବୁ କୋର୍ସ ମୋତେ ବୈଶିଷ୍ଟ ମୋତେ କାହିଁ ଲାଗେ ବହୁତ ଭଲ, ମେଟେରିଆଲ ବି ବହୁତ ଭଲ, ଆଉ ବହୁତ ହାଇ ଷ୍ଟାଣ୍ଡାର୍ଡ ର ସେଟ୍ କରାହେଇଛି, ଆଉ ଯୋଉଟାକି ବେସିକ ଜିନିଷ କରାହେଇଛି, ତେଣୁ ହଉଛି ମୁଁ କହିବି ନିଶ୍ଚିତ ଭାବେ ଭଲ, ଆପଣ ମାନେ କରନ୍ତୁ ଆହୁରି, ଅଲ୍ ଦ ବେଷ୍ଟ ସମସ୍ତଙ୍କୁ। ଆଉ ଡକ୍ଟର ଦେବତା କିଛି କହିବେ ଶୈଳଜାକୁ? ଶୁଣନ୍ତୁ କହିଦଉଛି, ଶୈଳଜା ଏଇ ଦି ତିନି ଦିନ ତଳେ ଓଡ଼ିଶା ସରକାରଙ୍କର ଇନଫର୍ମେସନ ଇଏରେ ସରକାରୀ ଚାକିରିରେ ଜଏନ କରିଛି, ଦି ଜଣ ମାତ୍ର ଚୟନ ହେଲେ, ଜଣେ ପୁଅ ଓ ଜଣେ ଝିଅ, ଏବଂ ଶୈଳଜା ଅନ୍ୟତମ। ଦି ଜଣ ଯାକ ଝିଅ, ଆଚ୍ଛା ଦି ଜଣ ଯାକ ଝିଅ, ସିଏ ଡିଓଏଲସି ପଢୁଥିଲା ଏବଂ ଡିଓଏଲସି ତାକୁ ବହୁତ ସାହାଯ୍ୟ କରିଛି ଟ୍ରାନ୍ସଲେଟର ହେଇକିରି ସରକାରୀ ଚାକିରିରେ ଯୋଗ ଦେବା ପାଇଁ। ଆପଣ ଯଦି କିଛି କହିବା ପାଇଁ ଚାହୁଁଛନ୍ତି ତାକୁ କୁହନ୍ତୁ। ଶୈଳଜାଙ୍କୁ ବହୁତ ବହୁତ ଶୁଭେଚ୍ଛା ଯେ ସେ ସରକାରୀ ଚାକିରି ପାଇଛନ୍ତି। ଆଉ ମ୍ୟାଡାମ ପ୍ରଣାମ, ମୁଁ ବହୁତ ଗର୍ବିତ ମନେ କରୁଛି ଯେ ଆମରି ଛାତ୍ରୀ ଆମରି ଗୋଟେ ପାଠ୍ୟକ୍ରମକୁ ନେଇକିରି ସେ ସରକାରୀ ଚାକିରି ପାଇଛନ୍ତି, ସେ ପାଇଁ ମୁଁ ବହୁତ ଖୁସି। ଆଉ ଆମର ଡିଓଏଲସି ବିଦ୍ୟାର୍ଥୀ ମାନଙ୍କୁ କହିବି ଯେ ଶୈଳଜାଙ୍କ ଠାରୁ ଯୋଉ ଶୈଳଜା ଯୋଉ ଭଳିଆ ସରକାରୀ ଚାକିରି ପାଇଛନ୍ତି ଏଇ ଡିଓଏଲସି ପାଠ୍ୟକ୍ରମ ମାଧ୍ୟମରେ, ଜଣେ ଛାତ୍ର ଆମର ଏବେ କହୁଥିଲେ ଯେ ମୁଁ ଗୋଟିଏ ମାତ୍ର ଛାତ୍ର ଅଛି, ସେମାନେ ତାଙ୍କର ଯୋଉ ଅଛି ଷ୍ଟଡି ସେଣ୍ଟର ସେଠି ସେ ଏକମାତ୍ର ଛାତ୍ର ଅଛନ୍ତି। ତ ମୁଁ କହିଲି ଏକମାତ୍ର ଛାତ୍ର ନୁହେଁ, ସେ ବିଷୟବସ୍ତୁଟି କେତେ ସହାୟକ ସେଇ ଜିନିଷ ଉପରେ ଗୁରୁତ୍ୱ ଦେବା କଥା। ତ ମୁଁ ଶୈଳଜାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣେଇବି ଯେ ସେ ଗୋଟେ ସରକାରୀ ଚାକିରି ପାଇଛନ୍ତି, ବହୁତ ବହୁତ ଶୁଭେଚ୍ଛା। ଧନ୍ୟବାଦ ସାର, ମୁଁ ମ୍ୟାଡାମଙ୍କୁ ଶୈଳଜା ମ୍ୟାଡାମଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଉଛି। ଆମର ଯୋଉ ଓଡ଼ିଶା ଓପନ ୟୁନିଭର୍ସିଟି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଯୋଉ ଉଦ୍ଦେଶ୍ୟ ଅଛି, ଆମେ ଆପଣଙ୍କୁ ଦେଖିକି ଆଉ ଗର୍ବିତ ଅନୁଭବ କରୁଛୁ। ଏବଂ ମୁଖ୍ୟତଃ ଯୋଉ ଡିପ୍ଲୋମା କାର୍ଯ୍ୟକ୍ରମ ଆମର ଯୋଉ ଅଛି, ଡିପ୍ଲୋମା ଇନ୍ ଓଡ଼ିଆ ଲାଙ୍ଗୁଏଜ୍ ଆଣ୍ଡ କମ୍ୟୁନିକେସନ ଦକ୍ଷତା ବର୍ଦ୍ଧକ ପାଠ୍ୟକ୍ରମ, ନିଶ୍ଚିତ ରୂପେ
ଆଗାମୀ ପିଢ଼ି ପାଇଁ ବି ମଧ୍ୟ ବହୁତ କାମ ଦେବ। ଏହା ହିଁ ଆମର ଉଦ୍ଦେଶ୍ୟ ଯେ ପିଲାମାନେ କେମିତି ତାହା ଦ୍ଵାରା ସେହି କୋର୍ସ ଦ୍ଵାରା ଉପକୃତ ହେବେ ଏବଂ ତାହାର ପ୍ରମାଣ ଆପଣ ଦେଇଛନ୍ତି ଏବଂ ଆମ ଶୁଭେଚ୍ଛା ଜଣାଉଛି ଆପଣଙ୍କୁ ଏବଂ ଆମର ଆଗାମୀ ପିଢ଼ିକୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ ସାର। ଧନ୍ୟବାଦ ଡକ୍ଟର ଦୀପ। ଶୈଳଜା, ଶେଷରେ ତମେ ଆମ ବିଦ୍ୟାର୍ଥୀମାନଙ୍କୁ କ'ଣ କହିବା ପାଇଁ ଚାହିଁବ? ଗୋଟେ ଭଲ ମେସେଜ ଦିଅ। ମୁଁ କହିବି ଆପଣ ମାନେ ଯାହା ଯେତିକି ଯାହା ପଢୁଛନ୍ତି ସେଥିରେ ଆପଣ ସବୁବେଳେ ଫଣ୍ଡାମେଣ୍ଟାଲ କୁ କ୍ଲିୟର ରଖନ୍ତୁ, ଯୋଉଟା କି ଆପଣଙ୍କୁ ଆଗକୁ ଯାଇ କରିବ। ଆଉ ଆମ ଗୁରୁମାନେ ବି ଯଥେଷ୍ଟ ଆମର ଇଏ ଅଛନ୍ତି ଆଉ ସେମାନେ ବି ଆମ ସହିତ ସବୁବେଳେ ଇଚ୍ଛୁକ ଆମର ସବୁ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ସବୁବେଳେ ଖୁସି ମନରେ ସେମାନେ ଆଗ୍ରହ। ତେଣୁ ଯୋଉଠି ଯେତେବେଳେ ଯାହା ଜିନିଷ ଡାଉଟ୍ ହଉଛି ସମସ୍ତେ କେହି କିଛି ଜାଣିନଥାନ୍ତି, ମୁଁ ନିଜେ ମୋ ଅନୁଭୂତିରେ କହୁଛି କାହିଁକି ମୁଁ ସାଇନ୍ସ ଲାଇନ୍ ରୁ ଓଡ଼ିଆ ଲାଇନ୍ କୁ ଆସିଛି, କିନ୍ତୁ ମୁଁ ଯଦି ଆଜି ଏତିକି କିଛି ପଚାରିବି ମାନେ ମୋ ଗୁରୁମାନେ ସେତିକି ମୋତେ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ କରିଛନ୍ତି। ଆଉ ତେଣୁ ସବୁବେଳେ କହିବି ଆପଣ ମାନେ ଯେତେ ଯେତେବେଳେ ମନରେ ଯାହା ଡାଉଟ୍ ଆସୁଛି ଯାହା ଅଛି ସବୁ ପଚାରନ୍ତୁ ସାର୍ ମାନଙ୍କୁ। ଆମ ସାର୍ ମାନେ ବହୁତ ଭଲ, ବହୁତ କୋପରେଟିଭ୍ ଆଉ ବହୁତ ମାନେ ତାଙ୍କର ମାନେ ଗୁରୁ ବିଶେଷ ପାଇଁ ହିଁ ଆମେ ସବୁ ଆଗକୁ ଯାଇପାରିବା। ସେମାନେ ସବୁବେଳେ ପ୍ରପର ଗାଇଡାନ୍ସ ହିଁ ଆମକୁ କରିବେ ଆଉ ଗାଇଡାନ୍ସ ଦେବେ ଆଉ ଆପଣଙ୍କ ମାର୍ଗଦର୍ଶନ ପାଇଁ। ତେଣୁ ମୁଁ କହିବି ଆପଣ ମାନେ ପରିଶ୍ରମ କରନ୍ତୁ, ତା ସହିତ ମାନେ ପରିଶ୍ରମ ସହିତ ମାନେ ଟେକ୍ନିକାଲି ବି ଆପଣଙ୍କୁ ପରିଶ୍ରମ ମାନେ ଟିକେ ଖାଲି ଘୋଷିଲେ ହବନି, ଆପଣ ସେ ଜିନିଷଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଫଣ୍ଡାମେଣ୍ଟାଲ ଆପଣଙ୍କର ଯେତେ ମୂଳଦୁଆ ଷ୍ଟ୍ରଙ୍ଗ ହେଇଯିବ ଆଉ ତା ସେଇ ମୂଳ ଷ୍ଟ୍ରଙ୍ଗଟା ହବ, ଆପଣ ମାନେ ଯୋଉଠି ଯେତେବେଳେ ମାନେ ସନ୍ଦେହ ଆସୁଛି ସାଙ୍ଗେ ସାଙ୍ଗେ ମୁଁ ଗୁରୁମାନଙ୍କ ସହିତ ପଚାରନ୍ତୁ, ଇଏ କରନ୍ତୁ। ସାର୍ ମାନେ ସବୁବେଳେ ଆମ ପାଇଁ ରେଡି ଅଛନ୍ତି କହିବା ପାଇଁ, ତେଣୁ ଇଏ କରନ୍ତୁ। ତା ସହିତ ଆପଣ ମାନେ ଆପଣଙ୍କର ଯେ ସବୁବେଳେ ପଢାର ମାନେ ଅଭ୍ୟାସଟା ସବୁବେଳେ ଜାରି ରଖନ୍ତୁ, କାହିଁକି ନା ଜୀବନ ଶିଖିବାଟା କେବେ ସରେନି। ଆଉ ଜୀବନ ଶିଖିବାଟା ହଉଛି ଜୀବନର ମୂଳ, ପ୍ରଥମରୁ ଆପଣ ଜୀବନ ଜନ୍ମରୁ ଶେଷ ପର୍ଯ୍ୟନ୍ତ ଆମେ କୌଣସି ଜିନିଷଟା ପୁରା ଆମେ ଜାଣିନଥାଉ। ଯିଏ ଯେତେ ବଡ ଲୋକ ଯେତେ ହେଲେ ବି ଆମ ସାର୍ ମାନଙ୍କୁ ଦେଖିକି ଆମେ ଶିଖିବା କଥା, ସେମାନେ ତଥାପି ଏବେ ବି ପଢୁଛନ୍ତି, ଲେଖୁଛନ୍ତି, ଇଏ କରୁଛନ୍ତି। ସେମାନେ ଏତେ ମାନେ ଆମକୁ ଏତେ ମାନେ ଏତେ ମାନେ ସେମାନେ ଏତେ ଉପରକୁ ଯାଇ ବି ଆସିକି ସେମାନେ ପଢୁଛନ୍ତି, ନୂଆ କିଛି ଆମକୁ କହିବେ ଜଣେଇବେ ବୋଲି। ତେଣୁ ଶିକ୍ଷାଟା ମତେ ଯାହା ଲାଗେ ଲର୍ଣ୍ଣିଂଟା ମାନେ ଲାଇଫର ସବୁଠୁ ବଡ ଇଏ, ନିଜକୁ ସବୁବେଳେ ଆପଣ ମାନେ ଛାତ୍ର ହିସାବରେ ରଖନ୍ତୁ। ଆଉ କୌଣସି ଜିନିଷ ଆଚିଭମେଣ୍ଟ ହେଲେ ଆମେ ସେଥିରେ ଅଟକିବା କଥା ନାହିଁ, କାହିଁକିନା ଆମକୁ ଲାଇଫରେ ବହୁତ ଜିନିଷ ଆମେ ଜାଣିନୁ, ଯୋଉ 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 ଜିନିଷକୁ ଆମେ ଯୋଉଠି ନୂଆ କିଛି ଶିଖିବାକୁ ମିଳୁଛି ଶିଖନ୍ତୁ। ଆଉ ହଉଛି ଆମ ଗୁରୁମାନେ ତ ସବୁବେଳେ ଆମ ସହିତ ଅଛନ୍ତି, ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ଆପଣ ମାନଙ୍କର ବି ଫ୍ୟୁଚର ଆହୁରି ଆମ ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହଉ, ଆଉ ଆମର ଏଇ ଓଡ଼ିଶା ଆପଣ ୟୁନିଭର୍ସିଟି ମୋ ଭଳିଆ ଆହୁରି ଲୋକଙ୍କର ମାନେ ଆହୁରି ପିଲାଙ୍କର ଭାଗ୍ୟ ଗର୍ବ ଏମିତି ସମସ୍ତେ ଖୁସି, ଆମ ସାର୍ ମାନେ ଆମ ପାଇଁ ଗର୍ବ ଗୌରବ। ତେଣୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି ଆଉ ମୋ ଗୁରୁ ଗୁରୁଜନ ମୋର ୟୁନିଭର୍ସିଟିର ସମସ୍ତେ, ମୁଁ ଆଜି ପର୍ଯ୍ୟନ୍ତ ଯେତେ ଗୁରୁଙ୍କ ପାଖରେ ପଢିଛି ମୋ ବାପା ମା ଭଗବାନ ସମସ୍ତଙ୍କୁ ପ୍ରଣାମ ଜଣାଉଛି, ସମସ୍ତଙ୍କ ପାଖରେ ମୁଁ ଋଣୀ ରହିବି। ଆଉ ଆଜି ମୁଁ ଯାହା ଯୋଉ ଇଏରେ ପହଞ୍ଚିଛି ସେଟା ବି ତାଙ୍କର ସବୁ ଆଶୀର୍ବାଦର ଫଳ। ଆଉ ନିଶ୍ଚିତ ଭାବେ ନିଜ ସାଧନା ଜାରି ରଖନ୍ତୁ, ସଫଳତା ନିଶ୍ଚିତ ମିଳିବ, ସେତିକି ମୁଁ କହିବି। ସୁକାନ୍ତି, ତମେ କିଛି କହିବ କି ଶୈଳଜାକୁ, ପଚାରିବ କି? ସୁକାନ୍ତି ନାଇଁ କୁହନ୍ତୁ। ନା ନା, ସେ କିଛି ତାର ସିଏ ବୁଝିଲା। ହଁ, ତେଣୁ ଶୈଳଜା ତମକୁ ବହୁତ ଧନ୍ୟବାଦ, ତମେ ଆସିଲ ଆମକୁ କହିଲ, ଜଗନ୍ନାଥ ତୁମର ମଙ୍ଗଳ କରିବେ, ତମେ ଆହୁରି ଉପରକୁ ଯିବ ଏବଂ ସବୁଦିନ ମୁଁ ତୁମକୁ ମୋର ଜଣେ ଛାତ୍ରୀ ଭାବରେ ପରିଚୟ ପ୍ରଦାନ କରି ନିଜକୁ ଗୌରବ ଓ ଖୁସି ମନେ ରଖିବ। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ତରଫରୁ ଦେଇ ଆମେ ତୁମଠାରୁ ବିଦାୟ ନେବା ପାଇଁ ଚାହୁଁଛୁ। ଧନ୍ୟବାଦ। ଧନ୍ୟବାଦ ସାର, ମୁଁ ବି ପ୍ରଣାମ ଜଣାଉଛି ଆଉ ବିଦାୟ ନେଉଛି, ଅଫିସ ଭିତରେ ଅଛି ତେଣୁ ଇଏ କରିପାରିବେନି, କର୍ତ୍ତବ୍ୟକୁ ବି ଦେଖିବା ପାଇଁ ପଡିବ। ଆଉ ସେଥିପାଇଁ ରହୁଛି ସାର, ପ୍ରଣାମ ସମସ୍ତଙ୍କୁ। ଡିପାର୍ଟମେଣ୍ଟ ସୂଚନା ଓ
ସୂଚନା ଆଉ ଲୋକ ପ୍ରସାରଣ ସୂଚନା ଓ ପ୍ରସାରଣ ବିଭାଗରେ ଓଡ଼ିଶା ସରକାରଙ୍କ ଠାରେ ନବନିଯୁକ୍ତି ପାଇଛନ୍ତି। ତାଙ୍କୁ ମୁଁ ଏଇଥିପାଇଁ ତମମାନଙ୍କ ସହିତ ପରିଚୟ କରାଇଦେଲି ଯେ ଯଦି ଏକନିଷ୍ଠ ଏଇ ଏଇ କୋର୍ସଟାକୁ କମ୍ପ୍ଲିଟ୍ କର ତାହେଲେ ଏ ମଧ୍ୟ ତମକୁ ଅନେକ ନିଯୁକ୍ତିର ସମ୍ଭାବନାର ସୁଯୋଗ ପ୍ରଦାନ କରିବ। ତେବେ ଶେଷରେ ଆଜି କ୍ଲାସ୍ରେ ମୁଁ ଶେଷ ଗୋଟିଏ କାମ ଦେବି ତିନି ଜଣଙ୍କୁ ଯାକ, ଶ୍ରୀବନ୍ତକୁ, ବିଜୟକୁ, ସୁକାନ୍ତକୁ, ସୁକାନ୍ତିକୁ। ଆମେ ଜାଣିଲେ ବାକ୍ୟ କ'ଣ ଜାଣିଲେ। ମୁଁ ପ୍ରଥମେ ତମର ବାକ୍ୟର କନସେପ୍ଟଟା କ୍ଲିଅର କରିବା ପାଇଁ ଚାହୁଁଥିଲି। ବାକ୍ୟ କ'ଣ ଭଲ ଭାବରେ ବୁଝ ଏବଂ ବାକ୍ୟରେ ଯେଉଁ ମୂଳ ଦୁଇଟି କଥା, ଗୋଟେ ଉଦ୍ଦେଶ୍ୟ ଏବଂ ଗୋଟେ ବିଧେୟ, ସେ ଉଦ୍ଦେଶ୍ୟ ଓ ବିଧେୟକୁ ଚିହ୍ନ, ଏ ତିନୋଟି ଜିନିଷକୁ ହିଁ ମୁଁ ଆଜି କ୍ଲାସ୍ରେ ଭଲ ଭାବରେ ବୁଝେଇବା ପାଇଁ ଚାହୁଁଥିଲି। ଏବେ ତୁମକୁ ସବୁଠାରୁ ଗୋଟେ କଷ୍ଟ କାମଟିଏ ଦଉଛି, ଆସାଇନମେଣ୍ଟଟେ ଦଉଛି। ଉଦ୍ଦେଶ୍ୟକୁ ସମ୍ପୂର୍ଣ୍ଣ ଭାବରେ ଶେଷରେ ରଖି ଗୋଟିଏ ବାକ୍ୟ ଲେଖ। ଉଦ୍ଦେଶ୍ୟକୁ ବାକ୍ୟର ଶେଷରେ ରଖି ଗୋଟିଏ ବାକ୍ୟ ଲେଖ। ବିଜୟ ବୁଝିପାରୁଛ, ଶୁଣିପାରୁଛ? ହଁ, ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଶେଷରେ ରହିବ ଏବଂ ବାକ୍ୟଟି ଗଠନ ହବ। ଲେଖ ଗୋଟିଏ ବାକ୍ୟ। ସୁକାନ୍ତି ବୁଝିପାରିଲ? ଆଚ୍ଛା, ଯିଏ ବି ଅଛନ୍ତି, ଯିଏ ବି କ୍ଲାସ୍ରେ ଅଛନ୍ତି, ଯିଏ ବି କ୍ଲାସ୍ରେ ଅଛନ୍ତି, ଏ ଆସାଇନମେଣ୍ଟଟା ନେଇପାରନ୍ତି। ଉଦ୍ଦେଶ୍ୟକୁ ସମ୍ପୂର୍ଣ୍ଣ ଶେଷରେ ରଖି ଏକ ବାକ୍ୟ ଲେଖନ୍ତୁ। ଦେଖନ୍ତୁ ତାହେଲେ କେତେ ଏକ୍ସରସାଇଜ କରିବା ପାଇଁ ପଡୁଛି। ବାକ୍ୟଟି ଅର୍ଥବୋଧକ ହବ, ସବୁ କିଛି ରହିବ ବାକ୍ୟରେ, କିନ୍ତୁ ଉଦ୍ଦେଶ୍ୟଟି ସାଧାରଣତଃ ଆମେ ପ୍ରଥମରେ ରଖୁ। ଉଦ୍ଦେଶ୍ୟକୁ ସମ୍ପୂର୍ଣ୍ଣ ଭାବରେ ଶେଷରେ ରଖନ୍ତୁ, ପୂର୍ଣ୍ଣଚ୍ଛେଦ ପୂର୍ବରୁ। ରମେଶ ବାବୁ ଓଡ଼ିଆରେ ଲେଖନ୍ତୁ, ଇଂରାଜୀ ସ୍କ୍ରିପ୍ଟରେ ଓଡ଼ିଆରେ ଲେଖନ୍ତୁ। ଇନ୍ଟୁ ଦ ରୁମ୍ ରଷ୍ଟ କୁନି ନା, ଆପଣ ଓଡ଼ିଆରେ ଲେଖନ୍ତୁ, ମୁଁ ପଢୁଛି, ଆପଣ ଓଡ଼ିଆରେ ତାକୁ ଲେଖନ୍ତୁ। କଣ ଶ୍ରୀବନ୍ତ ହଉନି କି? ସୁକାନ୍ତି ସାର, ହଁ ସାର, କହିବଲେ ହବ କି ସାର? ଲାଙ୍ଗୁଏଜ ର ଓଡ଼ିଆରେ ଆସୁନି ଟିକେ ସାର। ଲାଙ୍ଗୁଏଜ ର ଭାଷା ଭାଷା ହଁ ସାର, ଭାଷାରେ ସେଟା ଓଡ଼ିଆରେ ଆସୁନି ସାର, ଲେଖିଲା ହଉନି ହଉନି। ଆଚ୍ଛା ହଉ, ଠିକ ଅଛି, ଠିକ ଅଛି, ବହୁତ ବଢିଆ, ବହୁତ ବଢିଆ, ଠିକ ଅଛି, ବୁଝେଇବି ବୁଝେଇବି। ମୁଁ ସେଇଟା ଚାହିଁବା ପାଇଁ ଚାହୁଁଥିଲି, ସେ ଜିନିଷଟି ମୁଁ ତୁମକୁ ପ୍ରଶିକ୍ଷଣ ଦେବା ପାଇଁ ଚାହୁଁଥିଲି। ଏହାକୁ ସର୍ଜନାତ୍ମକ ରଚନା କୁହାଯାଏ, ଏହା ସର୍ଜନାତ୍ମକ ଲିଖନ କୌଶଳ। ରମେଶ ବାବୁ ଆପଣ ଠିକ ଲେଖିଛନ୍ତି, ମୁଁ କହୁନି, ଏଇଥିପାଇଁ କହୁନି ଯେ ଅନ୍ୟମାନେ ଜାଣିଯିବେ। ବିଜୟ ବି ଠିକ ଲେଖିଲେ, ରମେଶ ବି ଠିକ ଲେଖିଲେ, ବାକି
सर मु कहि परि कहि परि सर निश्चय निश्चय सर काली सकाळे जाई देखि थिली मु नाही हेलानी माने वाक्यटार पूर्णांग अर्थ प्रकाश हला नाही पूर्णांग अर्थ प्रकाश हो ना हां सर हां पूर्णांग अर्थ हला नाही एक बार निर्दिष्ट करो पिन पॉइंट करो सर आपण गोटे उदाहरण दे दियंतु तो मु उदाहरण दे देबी सर जमा पाठ आसु नाही श्रीवंत को लेखी लेखी थकी गला सुकांति नाची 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 सोई पड़िला निवृत्ति कांदी कांदी सोई पड़िला निवृत्ति हौची कि नहीं अर्थ आसला कि नहीं किछ अर्थ अबुझा रहिगला बुझले सर खाई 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 बांती करे पकाइला विजय हला बुझि परछ तो बुझि परछ तो ए जो गेम डा ए जो खेलटा ए खेलटा तमे एडा कोन मु तुमको तो तमे तो प्रथम श्रेणी पिला नो ना हैं ना मु सप्तम श्रेणी पिला नो जे मु तुमको साधारण वाक्य गठन पढैबी हैं मु जदि पढौ छी तमको तमे जदि तमरो ब्रेन टा को मस्तिष्क टा को जदि उर्वर न कला मो सारटा ताले मु की पाठ पढैली ठीक अछि तेणु जे कोनोसी स्थान मो कहिबार अर्थ होची क्रिया कर्म विशेष्य विशेषण को विभिन्न प्रकार भावरे प्रयोग करी सर्जनात्मक लेखक तार निजर लिखन शैली तयारी करे लिखन शैली रो प्रथम ओ यूनिट बा एकक प्राथमिक प्राथमिक एकक होची वाक्य बुझिला बुझ पारछ विजय लिखन कला रो प्राथमिक एकक होची कोन वाक्य वाक्य को संपूर्ण भाबरे व्याकरणिक शैली रे न लेखि मध्य अद्वितीय वाक्य निर्माण करा जाई पारे वाक्य अति गभीर भाव प्रकाश करिवारे समर्थ होई पारे एवं भाव वाक्य मध्य अनेक भावनार द्योतक होई पारे द्योतना सृष्टि करि पारे उच्च होई पारे एमिति गोटे गोटे वाक्य तयारी हुए जहाँ आउरी हजार हजार वाक्य को तयारी करि थाए तेणु वाक्य मध्य रे रहिछि अपरिसीम शक्ति वाक्य भितर रहिछि अनेक कला कौशल तेणु आम वाक्य बोली साधारण भाव में जहाँ कहे प्रकृत वाक्य हूँ अपरिम शक्ति संपन्न मधुर वाक्य मधुर भाषा मधुर वाक्य अति भावगर्भक वाक्य प्रयोग कले जेकोसी पाठक जेकोसी श्रोता विगलित हो जाए तुम जो प्रवचन शुण देख प्रवचन रे केते बड़ बड़ कथा केते सुंदर भाव में कह जाए सेतिपाई भागवत को सबुबले समस्ते सबु वर्गर लोके ताकु श्रद्धा करथांती आपणार करथांती एवं प्रिय होइता काहे कि तार शब्द गठन पद गठन शैली अति गभीर तत्व को अति सहज भावरे सरल भावरे एवं पद मध्यरे सरल पद मध्यरे छंद मध्यरे ता प्रकाश पाइछि तेणु वाक्य होउछि भावना भाव प्रकाशर प्राथमिक एकक प्राइमरी यूनिट एवं एहा माध्यम रे ही सर्जन कला संभव होई थाए तेणु आज मु एतिकि मात्र बुझाय पई चाहुतली जे वाक्यर केते प्रस्थ रहिछि केते व्याप्ति रहिछि एवं वाक्य रो व्याकरणिक ओ अव्याकरणिक लक्षण गुडीक कोन एवं वाक्यर एकक गुडीक कोन एवं वाक्यर प्राथमिक एकक कोन ये सब मोटा मोटी गोटे वाक्य को डिफाइन करिया पाई मु आज ये क्लास टेनली ता सहित उद्देश्य और विधेय को जोड़ी एवं उद्देश्य विधेय मध्य जे कौन सी स्थान रे रखी वाक्य गठन करा जाई पारे वाक्य टी केते भावगर्भ हबो तार शब्द ओ तार शब्दर क्रमान्वय को शब्द परे कौन आसीबो ता निर्भर करे एवं सेति पई आउ दियोटी शब्द अछि योग्यता ओ आसक्ति
ଯୋଗ୍ୟତା ଆସକ୍ତି ଆକାଂକ୍ଷା। ପରବର୍ତ୍ତୀ କ୍ଲାସ୍ରେ ମୁଁ ଯୋଗ୍ୟତା ଆସକ୍ତି ଓ ଆକାଂକ୍ଷା ପଢ଼ା ସହିତ ଅନ୍ୟ ବିଷୟ ପଢ଼େଇବି। ଆଜି ପାଇଁ ଯଦି ଏଇ ଯୋଉ ବାକ୍ୟର ଗଠନ କୌଶଳ, ଉଦ୍ଦେଶ୍ୟ ଓ ବିଧେୟ ସମ୍ପର୍କରେ ଯଦି କିଛି ପ୍ରଶ୍ନ ଥାଏ ତାହେଲେ ମୋତେ ପଚାରିପାର। ଧନ୍ୟବାଦ। ଧନ୍ୟବାଦ ସାର, ଅତି ଚମତ୍କାର, ଅତି ଆପଣ ଅତି ପ୍ରାଞ୍ଜଳ ଭାବରେ ଆମର ବିଦ୍ୟାର୍ଥୀ ମାନଙ୍କୁ ବୁଝେଇଲେ। ମୁଁ ଯାହା କହୁଥିଲି ଛାତ୍ରଛାତ୍ରୀ ମାନଙ୍କୁ ଯେ ସାର୍ ଜଣେ ଛାତ୍ର ବତ୍ସଳ ଶିକ୍ଷକ, ତାହାର ପ୍ରମାଣ ହେଲା ଯେ ଆପଣ ଦେଲେ ଡାଇରେକ୍ଟ ସିଧାସଳଖ ଭାବରେ ଛାତ୍ରମାନଙ୍କ ସାଙ୍ଗରେ ପ୍ରତ୍ୟକ୍ଷ ଭାବରେ ଆପଣ ବୁଝେଇଲେ। ମୋର ଆଶା ଛାତ୍ରମାନେ ନିଶ୍ଚିତ ଭାବେ ଏହା ଦ୍ଵାରା ଉପକୃତ ହେବେ ଏବଂ ବୁଝିଥିବେ। ଆଗାମୀ ଅଧ୍ୟାୟରେ ମଧ୍ୟ ଆମେ ସାର୍ଙ୍କୁ ନିଶ୍ଚିତ ଭାବରେ ଶୁଣିବା। ବର୍ତ୍ତମାନ ମୁଁ ସାର୍ ଗୋଟେ ପ୍ରଶ୍ନ ଅଛି କହିବି ସାର୍? ଖଣ୍ଡ ବାକ୍ୟ ବାକ୍ୟାଂଶ ମଧ୍ୟରେ ପ୍ରଭେଦ କଣ? ମୁଁ ସେଇଟାକୁ ଗୋଟେ କ୍ଲାସ ନେବି। ସରଳ ବାକ୍ୟ, ଯୌଗିକ ବାକ୍ୟ, ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ସେ ତିନୋଟି ବାକ୍ୟ ସହିତ ବାକ୍ୟାଂଶ ଓ ଖଣ୍ଡ ବାକ୍ୟ, ସେଇଟା ମୁଁ ଗୋଟେ କ୍ଲାସ ପୁରା ଡିଟେଲ ନେବି। ସେ ଡିଟେଲ କ୍ଲାସ ନେଲା ପରେ ଆମେ ସେ ବିଷୟ ଗୁଡିକ ପଢିବ ଯେ ପ୍ରଥମେ ସରଳ ବାକ୍ୟଟା କଣ ଆଗ ବୁଝିବା, ତାପରେ ଜଟିଳ ବାକ୍ୟଟି କଣ ବୁଝିବା, ତାପରେ ଯୌଗିକ ବାକ୍ୟଟି କଣ ବୁଝିବା, ତାପରେ ବାକ୍ୟାଂଶ କଣ ବୁଝିବା। ବାକ୍ୟାଂଶଟି ଦି ତିନୋଟି ଶବ୍ଦ ଭିତରେ ଯୋଉଟା ପ୍ରକାଶ ପାଏ ସେଇଟା ହଉଛି। ସେ କଣ ପଚାରିଛନ୍ତି କି? ଖଣ୍ଡବାକ୍ୟ ଓ ବାକ୍ୟାଂଶ ପ୍ରାୟ ଥାଏ, ତାହା ମାନେ ଆପଣ କିପରି ରଚନାରେ ପ୍ରୟୋଗ କରୁଛନ୍ତି ତାପରେ ସେଇଟା ନିର୍ଭର କରେ। ତ ମୁଁ ଆପଣଙ୍କୁ ନେକ୍ସଟ ଟାଇମରେ ଯେତେବେଳେ ପଢେଇବି ସେତେବେଳେ ମୁଁ ପୁରା ଟେକ୍ସଟ ଆଣିକି ଦେଖେଇଦେବି ଯେ କୋଉଟା ବାକ୍ୟାଂଶ, କୋଉଟା ଖଣ୍ଡବାକ୍ୟ, କୋଉଟା ଜଟିଳ ବାକ୍ୟ, କୋଉଟା ଯୌଗିକ ବାକ୍ୟ, କୋଉଟା ସରଳ ବାକ୍ୟ। ବାକ୍ୟର ବିଭାଗୀକରଣ ଗୁଡିକ ଆମେ ଗୋଟେ କ୍ଲାସ ପଢିବା ସ୍ୱତନ୍ତ୍ର ଭାବରେ। ତାହେଲେ କଣ ହବ ନା, ସେଇଦିନ ମଧ୍ୟ ମୁଁ ଦେଖେଇଦେବି ସେ ଯୋଉ ଲମ୍ବା ବାକ୍ୟଟା ତିନି ଚାରି ପୃଷ୍ଠା ଧରି ଯୋଉ ବାକ୍ୟଟି, ସେଇଦିନ ମଧ୍ୟ ମୁଁ ଆଣିଥିବି। ସେଦିନ ପାଇଁ ମୁଁ ଆଉ ଗୋଟେ ପ୍ରିପେୟାର କରିକି ଆସିକି ଆପଣ ମାନଙ୍କୁ ଭଲ ଭାବରେ ତାହା ବୁଝେଇବି। ଏ ସଂକ୍ଷିପ୍ତ ଭାବରେ ବୁଝିଲେ ଆପଣ ତାହା ବୁଝିପାରିବେ। ଧ୍ୱନି ଏବଂ ଆବେଗର କିପରି ବାକ୍ୟରେ ତାର ଅଙ୍ଗାଙ୍ଗୀ ଭାବେ ଜଡିତ ଟିକେ ବୁଝେଇ ପାରିଲି ନାହିଁ? ହଁ, ପ୍ରକୃତରେ ମୁଁ ସେଇଟା ତୁମକୁ ବୁଝେଇବା କଥା ଥିଲା, ସେଇଟା ସ୍କିପ୍ କରିଗଲି। ଠିକ ଅଛି, ବଢିଆ କଥାଟା ମନେ ପକେଇଦେଲ, ସେଇଟା ମୁଁ ଛାଡି ଦେଇଥିଲି, ମୁଁ ତାକୁ ବୁଝେଇ ଦଉଛି। ଶିବ, ତ ଧର ତମେ ଗୋଟେ ଗପ ଲେଖୁଛ, ତୁମେ ଗୋଟେ ଗପ ଲେଖୁଛ, ତ ବହୁତ ମାରାତ୍ମକ ଗପ ଅଛି, ସେ ଗପ ତ ପଢିଛି ମୁଁ, ବହୁତ ଆଲୋଚନା କରିଛି, ସେଥିପାଇଁ ବହୁତ ଲେଖକ ମୋ ମତରେ ଭାରି ଟିକେ ବିଗିଡି ଯାଆନ୍ତି ମୋ ସମ୍ପର୍କରେ, ହେଲା। ଆମେ ମୁଁ ଟିକେ କଣ୍ଟେକ୍ସଚୁଆଲ ହୁଏ, ମୁଁ ତମକୁ ଗୋଟେ ସିକ୍ୱେନ୍ସ ଦଉଛି, ତମେ ସେଇଟାକୁ ବିଜୟ ଶୁଣିପାରୁଛ, ସୁକାନ୍ତି ଶୁଣିପାରୁଛ? ମୁଁ ଗୋଟେ ବର୍ତ୍ତମାନ ତୁମକୁ ସିଚୁଏସନ୍ ଦଉଛି, ସେ ସିଚୁଏସନ୍କୁ ତମେ ଲେଖାରେ ପ୍ରକାଶ କରିବ, ତାହେଲେ ଧ୍ୱନି ଆଉ ଆବେଗଟା କଣ ବୁଝିପାରିବ। ଠିକ ଅଛି ଶିବନ୍ତ? ଆଜ୍ଞା। ତମେ ଆଜି ଜଳଖିଆ ଖାଇଛ? ଖାଇଛି, ନିଶ୍ଚିତ ଭାବରେ ଖାଇଛି। ହଁ, ନିଶ୍ଚିତ ଭାବରେ ଖାଇଛ, ଆଉ ବହୁତ କରି ଖାଇଦେଇଛ? ନା, ଠିକ ପରିମାଣରେ ଖାଇଛି। ଆଚ୍ଛା, ମନେକର ତମେ ବହୁତ ପରିମାଣରେ ଲୋଭରେ ଖାଇଦେଇଛ, ଧରି ନିଆଯାଉ ତମେ ବହୁତ ପରିମାଣରେ ଆଜି ଲୋଭରେ ଖାଇଦେଇଛ, ଏବଂ ବହୁତ ପରିମାଣରେ ଲୋଭରେ ଖାଇଦେଲେ କଣ ହୁଏ? ଅଜୀର୍ଣ୍ଣ ହୁଏ। ଠିକ ଅଛି, ମୁଁ ଗୋଟେ କଥା ଭାବୁଥିଲି, ତମେ ଗୋଟେ କଥା କହିଲ, ଏବେ ତମେ ଅସୁବିଧାରେ ପଡିଲ, ମୁଁ ସହଜ କଥାଟା ଭାବିଥିଲି ବାନ୍ତି, ହେଲା, ତମେ ଅଜୀର୍ଣ୍ଣ କହିଲ, ଏବେ ତମେ ସେଇଟାକୁ ସୁକାନ୍ତି ଏବଂ ବିଜୟ ଓ ଶିବନ୍ତ ଚାରି ପାଞ୍ଚଟି ଧାଡ଼ିରେ
ସେ ବହୁତ ଖାଇଦେଲା ଆଉ ଅଜୀର୍ଣ୍ଣ ହେଲା, ତାକୁ ବର୍ଣ୍ଣନା କର। ଧର ଗୋଟେ ସିଚୁଏସନ୍ ଅଛି ଯେ ନାୟକ ବହୁତ ଗୁଡ଼ାଏ ଖାଇଦେଉଛି ଆଉ ତାକୁ ଅଜୀର୍ଣ୍ଣିଆ ହେଇଛି, ଆଉ ସେଇଟା ଲେଖକକୁ ଲେଖିବାର ଅଛି, ତାହେଲେ ସେଇଟା ସେ କେମିତି ଏକ୍ସପ୍ରେସ୍ କରିବ? ଏବେ ବୁଝିପାରୁଛ ସିଚୁଏସନ୍ଟା କ'ଣ? ଅଜୀର୍ଣ୍ଣ ହେଲେ କ'ଣ ହେବ? ଅଜୀର୍ଣ୍ଣ ହେଲେ ବାନ୍ତି ହେବ। ବାନ୍ତି ତ ହେବ, ଆଗ ହାକୁଟି ଗୁଡାକ ଆସିବ, ହାକୁଟି ଆସିବ। ଆଚ୍ଛା, ସେ ହାକୁଟିର ଫେରେ ଗ୍ରେଡ୍ ଅଛି, ଜୋର ବି ଅଛି, କମ୍ ବି ଅଛି, ବେଶୀ ବି ଅଛି, ସାଉଣ୍ଡ ବି ଅଛି, ନନ୍ ସାଉଣ୍ଡ ଅଛି, ଅଛି ନା ନାହିଁ? ବିନା ସାଉଣ୍ଡରେ ବି ଆସେ, ସାଉଣ୍ଡରେ ବି ଆସେ। ତ ମତେ ନିରବ ହାକୁଟି ଆସିଲା, ମତେ ଧ୍ୱନିବାଲା ବା ହାକୁଟି ଆସିଲା, ଏମିତି ଲେଖିପାରିବ କି? ନା। କେମିତି ଲେଖିବ? କେମିତି ଲେଖିବ କୁହ ମତେ, ହାକୁଟିଟା କୋଉ, ହାକୁଟିର ସାଉଣ୍ଡଟା କ'ଣ? ସୁନୀତି ମ୍ୟାଡାମ, ସୁନୀତି ମ୍ୟାଡାମ, ଡକ୍ଟର ସୁନୀତି ଦେଉତା। ଆଚ୍ଛା ସୁକାନ୍ତି, ଗପ ଲେଖୁଛନ୍ତି, ଧରନ୍ତୁ ନାୟିକା ନାୟକ ଲୋଭରେ ବହୁତ ଗୁଡାଏ ଖାଇଦେଲା, ଜୀର୍ଣ୍ଣ ହେଲା ନାହିଁ, ପାଣି ଖାଇବା ପାଇଁ ଭୁଲିଗଲା, ହାକୁଟି ତାକୁ ଆସୁଛି, ସେ ହାକୁଟିଟାକୁ କେମିତି ବର୍ଣ୍ଣନା କରାଯିବ? ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇପାରିବ ସାର। ଭେରି ଗୁଡ୍, ବହୁତ ବଢିଆ, ବହୁତ ବଢିଆ। ସେଥିରେ କଣ ହବ ମୁଁ କହିଦଉଛି ଶ୍ରୀବନ୍ତ, ସେଥିରେ ଗୁଡାଏ ସିମ୍ବଲ ୟୁଜ୍ ହବ, ଗୋଟାଏ ଅସ୍ପଷ୍ଟ ଶବ୍ଦ ୟୁଜ୍ ହବ, ନା କଣ କହୁଛନ୍ତି ମ୍ୟାଡାମ? ହଁ ସାର, ହଁ। ହାକୁଟିର ଯୋଉ ସାଉଣ୍ଡ ଅଛି, ବିଭିନ୍ନ ଭେରାଇଟି ଅଫ୍ ସାଉଣ୍ଡ ଅଛି, ତ ସେ ଭେରାଇଟି ଅଫ୍ ସାଉଣ୍ଡ ମାନେ ଧ୍ୱନି, ସେ ଧ୍ୱନିକୁ ତମେ କିପରି ଅକ୍ଷରରେ ପରିଣତ କରିବ ଏବଂ ତାହା ପାଠକ ବୁଝିପାରିବ, ବୁଝିପାରିଲେ ତ? ସେଇଟା ହଉଛି, ତେଣୁ ତମେ ଭାବନି ଯେ ବାକ୍ୟ କହିଲେ ଅତି ସାଧାରଣ କଥା, ସେ ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ କି ତୃତୀୟ ଶ୍ରେଣୀ ପିଲା ପାଇଁ କି ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ବାକ୍ୟଟା ଅଲଗା। ମୁଁ ତମକୁ ଆସାଇନମେଣ୍ଟ ଦଉଛି ଯେ ହାକୁଟି ବର୍ଣ୍ଣନା କରି ଗୋଟିଏ ପାରାଗ୍ରାଫ ଲେଖ। ବହୁତ ଭଲ ଟାସ୍କ ହେଇଛି, ତେଣୁ ତାହେଲେ ଯାଇକି କଣ ହବ ନା, ହୃଦୟରୁ ବେଦନା ସିକ୍ତ ଭାବସିକ୍ତ ବାକ୍ୟ ଗୁଡିକ ବାହାରିବ। ଆବି କଣ ଗ୍ରାମାରରୁ ବାହାରିବ? ଗ୍ରାମାରରୁ ବାହାରିବନି ରେ ବାବୁ ଶ୍ରୀମନ୍ତ। ଏବେ ବୁଝିପାରିଲୁ ଧ୍ୱନି କଣ, ବାକ୍ୟ କଣ, ଆବେଗ କଣ? ଆଜ୍ଞା। ଯେତେବେଳେ ପର୍ଯ୍ୟନ୍ତ ଏଇ ବାନ୍ତି ହେବ, ଏଇ ବାନ୍ତି ହେବ, ନା ବାନ୍ତି ହେଲାନି, ରହିଗଲା, ଅଣନିଶ୍ୱାସୀ ହେଇଗଲା, ସେ ଦିଢ଼କ ପାଣି ପିଇଲା, ପାଣି ବି ଗଲାଣି, ବାନ୍ତି ହେଇଗଲା, ଏ କଥାର ଯେତେବେଳେ ବର୍ଣ୍ଣନା ରହିବ ସେତେବେଳେ କଣ ହବ ନା, ତୋ ଦେହରେ ସେଟା ପଡିଲା ବେଳକୁ ରୋମାଞ୍ଚ ସୃଷ୍ଟି ହବ। ତେଣୁ ଶବ୍ଦ ବା ବାକ୍ୟ ଯେତେବେଳେ ଦେହରେ ଶରୀରରେ ମନରେ ଆବେଗ ସୃଷ୍ଟି କରେ, ରୋମାଞ୍ଚ ସୃଷ୍ଟି କରେ, ସେତେବେଳେ ଯାଇ ପ୍ରକୃତରେ ବାକ୍ୟଟି ସଠିକ ଭାବରେ ଅର୍ଥ ପ୍ରତିପାଦନ କରେ, ନା କଣ କହୁଛନ୍ତି ସୁନୀତି? ଆଜ୍ଞା ସାର, ତାପରେ ଯାଇକି ମନର ଭାବକୁ ପ୍ରକାଶ କରିପାରିବ ଭଲ ଭାବରେ। ତେଣୁ ବ୍ୟାକରଣ ଭିତରେ ତମେ ଯଦି ଲେଖିବ ତାହେଲେ ମନର ଭାବକୁ ସଠିକ ଭାବରେ ପାଠକ ପାଖରେ, ଶ୍ରୋତା ପାଖରେ ପହଞ୍ଚାଇ ପାରିବ ନାହିଁ। ତେଣୁ ଆମର କଣ ହୁଏ ନା, ଯୋଉ ଲେଖକ ମାନଙ୍କର ଏ ସମ୍ପର୍କରେ ଧ୍ୟାନ ନଥାଏ ସେମାନେ ଆବର୍ଜନା ଲେଖନ୍ତି, ଯାହା ପାଠକ ପାଖକୁ ପହଞ୍ଚି ପାରେନି। ତେଣୁ ଯଦି ପ୍ରକୃତରେ ଜଣେ ସମ୍ବେଦନଶୀଳ ଲେଖକ ହେଇଥିବ, ସେ ଯଦି ସମ୍ବେଦନଶୀଳ କଥା ଲେଖୁଛି, ତାହେଲେ ପାଠକ ମଧ୍ୟରେ ମଧ୍ୟ ସେଇ ପ୍ରକାର ସମବେଦନା, ସେଇ ପ୍ରକାର ଭାବନା, ସେଇ ପ୍ରକାର ଦ୍ୟୋତନା ସୃଷ୍ଟି ହେଇଥାଏ, ନା କଣ କହୁଛନ୍ତି ଡକ୍ଟର ଦେବତା? କୁହନ୍ତୁ। ଆଜ୍ଞା, ଠିକ କଥା କହୁଛନ୍ତି ସାର। କଣ ପାଇଁ ନା, ବାକ୍ୟ ହିଁ ଯଦି ସୁନ୍ଦର ହେଲା ତାହେଲେ ଯାଇ ମନକୁ ସ୍ପର୍ଶ କରିବ, ବାକ୍ୟ ଯଦି ଖାପଛଡା ହେଲା କିମ୍ବା ବ୍ୟାକରଣଗତ ତ୍ରୁଟିପୂର୍ଣ୍ଣ ରହିଲା ତାହେଲେ ମନକୁ ଛୁଇଁ ପାରିବ ନାହିଁ। ଯୋଉଟା କି ଆମେ ଗୋଟିଏ ଆମର ଭାବନା ପ୍ରକାଶ କରୁଛୁ ଯୋଉଟା ବାକ୍ୟ ମାଧ୍ୟମରେ, ତ ସେଇଟା ହିଁ ଯଦି ଠିକ ହେଇନଥିବ ତାହେଲେ ତାହା ଆମ ଭାବନାକୁ ପ୍ରକାଶ କରିପାରିବ ନାହିଁ।
ସେଇଥିପାଇଁ ବହୁତ ବଢିଆ କଥା କହୁଛନ୍ତି ଯେ ବାକ୍ୟ ହିଁ ସୁନ୍ଦର ହେଲେ ଯାଇ ସମୁଦାୟ ଗଳ୍ପଟି ଉପନ୍ୟାସଟି କିମ୍ବା ନାଟକଟି ସୁନ୍ଦର ହେଇପାରିବ। ଶ୍ରୀମନ୍ତ ହେଲା ବୁଝିଲ? ଆଜ୍ଞା ବୁଝିପାରିଲି। ହଉ ଠିକ ଅଛି, ଧନ୍ୟବାଦ। ଆଉ କିଛି ଅଛି, ଆଉ କିଛି ପ୍ରଶ୍ନ ଅଛି? ସୁକାନ୍ତି ତମର କିଛି ପ୍ରଶ୍ନ ଅଛି କି? ସୁକାନ୍ତି ନାଇଁ ସାର। ଓକେ ସାର, ଆଜିର ପାଠ ଠିକ ବୁଝିଲ? ହଁ ସାର। ଆଚ୍ଛା ବିଜୟ, ବିଜୟ ବାବୁ। ହଁ ସାର ବୁଝିଲି ସାର। ବୁଝିପାରିଲେ ତ? ଧ୍ୱନି ଯୋଉଦିନ ଆପଣ ମାନେ କେବେ ଯଦି କିଏ, ମୁଁ ସେ ବହିଟା ଉପରେ ଆଲୋଚନା କରିଥିଲି, କେବେ ଯଦି କିଏ ପଦାତିକ ପଦାତିକ ଉପନ୍ୟାସଟି ପାଇବେ, ସୁରେନ୍ଦ୍ର ମିଶ୍ର ଲେଖିଛନ୍ତି, ସୁରେନ୍ଦ୍ର ମିଶ୍ର ଲେଖିଛନ୍ତି, ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି ସେ ଉପନ୍ୟାସଟି। ତାପରେ ମୁଁ ଗୋଟେ ଆର୍ଟିକଲ, ବଡ ଆର୍ଟିକଲଟେ ଲେଖିଥିଲି ସେ ଉପନ୍ୟାସରେ, ଉପନ୍ୟାସଟି ନାଁ ହଉଛି ପଦାତିକ। ସେଠି ଗୋଟେ ସଙ୍ଗୀତର ଆସରର ବର୍ଣ୍ଣନା କରାହଉଛି, ସଙ୍ଗୀତଟା ଯାହା ସମ୍ପୂର୍ଣ୍ଣ ଭାବରେ ଧ୍ୱନିମୟ ରାଗମୟ, ତାହାକୁ ସିଏ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରିଛନ୍ତି, ଏବଂ ଯୋଉ ବାକ୍ୟ ଯୋଉ ଶୈଳୀ ଯୋଉ ଶବ୍ଦ ପ୍ରୟୋଗ କରିଛନ୍ତି ତାହା ଆପଣମାନେ ଅନୁଧ୍ୟାନ କରିବେ। ତେଣୁ ଗୋଟେ ସଙ୍ଗୀତକୁ, ସଙ୍ଗୀତ ଗାଉଛନ୍ତି, ଆମେ ସମସ୍ତେ ସଙ୍ଗୀତ ଗାଉଛୁ ଶୁଣୁଛେ, ଠିକ ଅଛି, କିନ୍ତୁ ସଙ୍ଗୀତଟାକୁ ଆପଣ କେମିତି ଲେଖିପାରିବେ, ତାର ଧ୍ୱନିକୁ ତାର ସ୍ୱରକୁ ତାର ଆବେଗକୁ କେମିତି ଲେଖିପାରିବେ, ଏବଂ ଲେଖିବାଟା କେତେ କଷ୍ଟକର, ସେ ଉପନ୍ୟାସରେ ସେ ସଙ୍ଗୀତର ଧ୍ୱନି ବର୍ଣ୍ଣନା କରାହେଇଛି, ଯାହା ମୁଁ ଭାବୁଛି ଓଡ଼ିଆ ଉପନ୍ୟାସରେ ଗୋଟେ ଅନବଦ୍ୟ ବର୍ଣ୍ଣନା ସେଠି ରହିଛି। ଏବେ ତାହେଲେ ତାକୁ ପଢ଼ିଲେ ତମେ ଶ୍ରୀମନ୍ତ ବହୁତ ଭଲ ଭାବରେ ବୁଝିପାରିବ ଯେ ସଙ୍ଗୀତର ବର୍ଣ୍ଣନା, ଭୟାନକ ଦୃଶ୍ୟର ବର୍ଣ୍ଣନା, ଭୟାନକ ଦୃଶ୍ୟ ଯୋଉ ବର୍ଣ୍ଣନା କରାଯାଏ ସେ ବର୍ଣ୍ଣନା କରିବାଟା କେତେ କଷ୍ଟକର, କେତେ ଚ୍ୟାଲେଞ୍ଜିଂ ଲେଖାରେ, ଠିକ ଅଛି। ଓକେ ଥ୍ୟାଙ୍କ ୟୁ, ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ, ଧନ୍ୟବାଦ ଡକ୍ଟର ଦୀପ ସାର, ଧନ୍ୟବାଦ, ଧନ୍ୟବାଦ। ଆଜିର ଯୋଉ ବିଷୟ ଥିଲା ବାକ୍ୟ, ନିଶ୍ଚିତ ରୂପେ ଆଜି ବହୁତ ପିଲାମାନେ ବହୁତ ଉପକୃତ ହେଇଥିବେ ମୋ ମତରେ। ତ ସାର ବାକ୍ୟ ମାଧ୍ୟମରେ ହିଁ ଆମେ ସମସ୍ତଙ୍କୁ ଜାଣିପାରୁଛୁ, ଅନୁଭବ କରିପାରୁଛୁ, ଅନ୍ୟମାନଙ୍କର ଯୋଉ ଭିତରେ ଯାହା ଛପି ହେଇଥାଏ ତାହା ବାକ୍ୟ ମାଧ୍ୟମରେ ହିଁ ପ୍ରକାଶ ପାଇଥାଏ। ଆମେ ଯଦି ନାଟକ ଦେଖିବା, ଗୋଟେ ନାଟକରେ ଆମେ ଏତେ ଜଡିତ ହେଇଥାଉ ଯେତେ ପର୍ଯ୍ୟନ୍ତ ଆମକୁ ସେ ବାକ୍ୟଟା ବା ସଂଳାପଟା ଆମକୁ ଭଲ ଲାଗେ, ସେଥିପାଇଁ ଗୋଟେ ବାକ୍ୟ ଗୋଟେ ବଡ ଉପାଦାନ। ତେଣୁ ବାକ୍ୟର ଭୂମିକା ମଧ୍ୟ ଆମ ପାଇଁ ବହୁତ ବଡ ଜିନିଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯୋଉ ସାର ସୁନ୍ଦର ଭାବେ ଆମକୁ ବୁଝେଇଲେ, ବହୁତ ପ୍ରାଞ୍ଜଳ ଭାବେ ବୁଝେଇଲେ, ଏବଂ ମୁଁ ଆଶା କରେ ପିଲାମାନେ ଅତି ବଢିଆ ଭାବରେ ବୁଝିପାରିଥିବେ ବିଷୟଟିକୁ, ଏବଂ ମୁଁ ଆଗାମୀ ଦିନକୁ ମଧ୍ୟ ସାରଙ୍କୁ ମୁଁ ଅନୁରୋଧ କରିବି ଆମ ଛାତ୍ରଛାତ୍ରୀ ମାନଙ୍କୁ ଆସିକି ସେ ନିଶ୍ଚିତ ଭାବେ ନିଜର ପରାମର୍ଶ ଦେବେ ତାଙ୍କର, ଏବଂ ଆଜି ସାରଙ୍କର ଏହି ଉପାଦେୟ ବହୁ ମୂଲ୍ୟ ଦେଇକିରି ସେ ବହୁ ସମୟ ଦେଇକି ତାଙ୍କର ଆମ ବିଦ୍ୟାର୍ଥୀମାନଙ୍କୁ ଦେଇଥିବାରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ଆମର ସାଙ୍ଗରେ ଥିଲେ ଡକ୍ଟର ସୁନୀତି ଦେବତା ମ୍ୟାଡମ୍, ତାକୁ ମଧ୍ୟ ଧନ୍ୟବାଦ ଦଉଛି, ଏବଂ ଆମର ଆଜିର ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଧନ୍ୟବାଦ ଦଉଛି, ସମସ୍ତଙ୍କୁ ଧନ୍ୟବାଦ। ଆମର ଟେକ୍ନିକାଲ ସପୋର୍ଟ ପ୍ରଦାନ କରିଥିବା ସଞ୍ଜୟ ପଣ୍ଡା ସାର୍ଙ୍କୁ ମଧ୍ୟ ଧନ୍ୟବାଦ। ସାର ଗତ ପରଦିନ ଯେଉଁ ସୁନୀତି ଦେବତା ମ୍ୟାଡମ୍ କ୍ଲାସ ନେଇଥିଲେ, ସେ ଆମର COVID-19 ବିଷୟରେ କଣ ଗୋଟେ କହିଥିଲେ ତାହା ମୁଁ ବୁଝିପାରିଲି ନାହିଁ, ସେଥିପାଇଁ ତାଙ୍କୁ ପଚାରିବାକୁ ଚାହୁଁଛି ଯେ ସେଇଟା କଣ ସାର୍ଟିଫିକେଟ ପ୍ରୋଗ୍ରାମ ବୋଧ ହୁଏ ସେ ବାବଦରେ କହିଥିଲେ। ହଁ ଡକ୍ଟର ସୁନୀତି ଦେବତା ଅଛନ୍ତି କି? ଡକ୍ଟର ସୁନୀତି ଦେବତା ମ୍ୟାଡମ୍, ହଁ